श्री अद्वैता गदाधर श्रीवासादि गौर भक्तवृन्द। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव भक्तवृंद की जय। हरे कृष्णा। ସମସ୍ତ ବୈଷ୍ଣବ ଭକ୍ତ ମାନଙ୍କୁ ମୋର ଦଣ୍ଡବତ ପ୍ରଣାମ। ହରେ କୃଷ୍ଣା। ସମସ୍ତଙ୍କୁ ଶ୍ରୀମଦ୍ ଭଗବତ ଗୀତାର ଏକାଦଶ ଅଧ୍ୟାୟରେ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ପ୍ରଭୁ, ସ୍କ୍ରିନ୍ ଦେଖାଯାଉଛି? ଆଜ୍ଞା ମାତାଜୀ, ଦେଖାଯାଉଛି। କ୍ଲାସ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ମଙ୍ଗଳ ଆରତୀର ଲିଙ୍କ ଗ୍ରୁପରେ ଦିଆଯାଉଛି, ଆପଣମାନେ ସମସ୍ତେ ଚେଷ୍ଟା କରନ୍ତୁ ମଙ୍ଗଳ ଆରତୀ ଜଏନ କରିବା ପାଇଁ। ଦିନର ଶୁଭାରମ୍ଭ ଶ୍ରୀ ଶ୍ରୀ ରାଧା ଗୋବିନ୍ଦଙ୍କୁ ଦର୍ଶନ କରି ଆପଣମାନେ ଶୁଭାରମ୍ଭ କରନ୍ତୁ। ତ କାଲିକି ଆମେ ଭଗବାନଙ୍କର ବିଭୂତି ଯୋଗ ଦଶମ ଅଧ୍ୟାୟ ବିଷୟରେ ଆମେ ପଢିଲେ। ତ ଆମେ ଜାଣିଲେ କି ଭଗବାନ ତାଙ୍କର ଶ୍ରେଷ୍ଠ ବିଭୂତି ଆମ ଆଗରେ ବର୍ଣ୍ଣନ। ଯଦିଓ ଭଗବାନଙ୍କର ବିଭୂତି ହଉଛି ଅସୀମ ଅନନ୍ତ, ତାହାର କଳନା କରିହେବ ନାହିଁ, ତଥାପି ଭଗବାନ ତାଙ୍କର କିଛି ବିଭୂତି ଆମ ଆଗରେ ବର୍ଣ୍ଣନା କରିଛନ୍ତି, ଯାହାକି ଆମେ ଦଶମ ଅଧ୍ୟାୟରେ ଦେଖିଲେ। ଏବଂ ଚତୁଶ୍ଲୋକୀ ଭଗବତ ଗୀତା ଆମେ ଦଶମ ଅଧ୍ୟାୟରେ ଜାଣିଲେ, ଯୋଉଠିକି ଭଗବାନ ସମ୍ବନ୍ଧ ଜ୍ଞାନ, ଅଭିଧେୟ ଜ୍ଞାନ ଏବଂ ପ୍ରୟୋଜନାତ୍ମକ ଜ୍ଞାନ ଆମକୁ ପ୍ରଦାନ କରିଛନ୍ତି ଜୀବାତ୍ମା ଓ ପରମାତ୍ମା ଭିତରେ। ତ ଦଶମ ଅଧ୍ୟାୟ ପରେ ଏକାଦଶ ଅଧ୍ୟାୟ ହେଉଛି ଭଗବାନଙ୍କର ବିଶ୍ୱରୂପ ସନ୍ଦର୍ଶନ ଯୋଗ, ତ ୟୁନିଭର୍ସାଲ। ତ ଏଇ ଅଧ୍ୟାୟରେ ଆମେ ଦେଖିବା କି ଅର୍ଜୁନ ଭଗବାନଙ୍କୁ ପ୍ରଶ୍ନ କରୁଛନ୍ତି, ମଦनुग्रहाय परमं गुह्यमध्यात्म संजितं यत्तोक्तं वचस्तेन मोहयं विगतो मया मम। ଅର୍ଜୁନ କହିଲେ କି ଗୁପ୍ତ ଆଧ୍ୟାତ୍ମିକ ବିଷୟରେ ଆପଣଙ୍କର ନିର୍ଦ୍ଦେଶ ଶୁଣିଅଛି, ଯାହା ଆପଣ ମତେ ଦୟାକରି କହିଛନ୍ତି, ଏବଂ ମୋର ଭ୍ରମ ବର୍ତ୍ତମାନ ଦୂର ହୋଇଯାଇଛି। ତେଣୁ ଦଶମ ଅଧ୍ୟାୟରେ ମଧ୍ୟ ଆମେ ଦେଖିଲେ ଅର୍ଜୁନ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି କି ପ୍ରଭୁ, ଆପଣଙ୍କର କିଛି ବିଭୂତି ସନ୍ଦର୍ଶନ କରନ୍ତୁ, ମୁଁ କେବେ ଆପଣଙ୍କର କଥା ଶୁଣି କ୍ଳାନ୍ତ ହୁଏ ନାହିଁ। ତ ଭଗବାନ ତାଙ୍କୁ ବିଭୂତି ପ୍ରଦର୍ଶନ କରିଛନ୍ତି ଏବଂ ଅର୍ଜୁନ ମଧ୍ୟ ଭଗବାନଙ୍କୁ ବହୁତ ସୁନ୍ଦର ଭାବରେ ଗ୍ଲୋରିଫାଏ କରିଛନ୍ତି। କଣ କହିଛନ୍ତି କି ପରଂ ବ୍ରହ୍ମ ପରଂ ଧାମ ପବିତ୍ରଂ ପରମଂ ଭବାନ ପୁରୁଷଂ ଶାଶ୍ୱତଂ ଦିବ୍ୟಂ ଆଦିଦେବ ଅଜଂ ବିଭୁଂ। ଆଉ ଅର୍ଜୁନ କହୁଛନ୍ତି କି ଏଇ କଥା କେବଳ ମୁଁ କହୁନି, ଆହୁସ୍ତ୍ୱାಂ ଋଷୟଂ ସର୍ଭେ ଦେବର୍ଷି ନାରଦସ୍ତଥା ଅସିତୋ ଦେବେଲୋ ବ୍ୟାସ ସ୍ୱୟଂ ଚୈବ ବ୍ରବୀଷି ମେ। ତ ଅର୍ଜୁନ କହୁଛନ୍ତି ଏ କଥା କେବଳ ମୁଁ କହୁନି, ୟା ଆଗରୁ ସ୍ୱୟଂ ନାରଦ ମୁନି, ଅସିତ ଦେବେଲ ବ୍ୟାସ ସମସ୍ତେ ବର୍ଣ୍ଣନା କରି ଯାଇଛନ୍ତି ଏବଂ ମୁଁ ତାହା ଆଜି ମଧ୍ୟ କହୁଛି। ତ ଅର୍ଜୁନଙ୍କ ମନ ଭିତରୁ ତ ପୂର୍ଣ୍ଣ ଭାବରେ ସନ୍ଦେହ ଦୂର ହେଇଯାଇଥିଲା ଏବଂ ସେ ଭଗବାନଙ୍କୁ ପରମ ବ୍ରହ୍ମ ପରମ ଧାମ ବୋଲି ଭଗବାନଙ୍କୁ ଗ୍ଲୋରିଫାଏ କରିଛନ୍ତି। ତ ପୁଣି ଥରେ କାହିଁକି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି କି ହେ ପ୍ରଭୁ, ମତେ ଆପଣଙ୍କର ବିଶ୍ୱରୂପ ଦର୍ଶନ କରାନ୍ତୁ, है ନା? ଭଗବତ ଗୀତା ତ ଏଇଠି ସରିଯିବା ଉଚିତ, କାରଣ ଅର୍ଜୁନଙ୍କ ଭିତରେ ମୋହ ସୃଷ୍ଟି ହେଇଥିଲା ଆଉ ଭଗବାନ ତାଙ୍କର ମୋହକୁ ଦୂର କରିବା ପାଇଁ ଭଗବତ ଗୀତା କହିଥିଲେ। ତ ଅର୍ଜୁନଙ୍କର ତ ମୋହ ସମ୍ପୂର୍ଣ୍ଣ ଭାବରେ ଦୂର ହେଇ ହିଁ ଯାଇଥିଲା, କାରଣ ଭଗବାନଙ୍କୁ ଅର୍ଜୁନ କହୁଛନ୍ତି କି ଆପଣ ହଉଛନ୍ତି ପରମ ବ୍ରହ୍ମ ପରମ ଧାମ ଏବଂ ମୁଁ ପୂର୍ଣ୍ଣ ଭାବରେ ଆପଣ ଯାହା କହୁଛନ୍ତି ତାହାକୁ ମୁଁ ପୂର୍ଣ୍ଣ ଭାବରେ ବିଶ୍ୱାସ କରେ, ତାହେଲେ ପୂର୍ଣ୍ଣ ଭାବରେ ମୁଁ ତାକୁ ସମ୍ମତି ଜଣାଉଛି। ଏବଂ କେବଳ ମୁଁ କହୁନି, ବହୁ ଆଗରୁ ଋଷି ମୁନି ମାନେ କହିଛନ୍ତି ଏବଂ ଆଜି ମଧ୍ୟ ମୁଁ ତାକୁ କହୁଛି। ତ ପୁଣି ଥରେ ବିଶ୍ୱରୂପକୁ ଦର୍ଶନ କରିବା ପାଇଁ ଅର୍ଜୁନ କାହିଁକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି? କିଏ କହିବା ପାଇଁ ଚାହୁଁଛନ୍ତି? ହରେ କୃଷ୍ଣ। ହରେ କୃଷ୍ଣ। କେହି ଉତ୍ତର ଦେବା ପାଇଁ ଚାହୁଁଛନ୍ତି? କାହା ମନ ଭିତରେ କିଛି ବି ଆସୁଛି କି କାହିଁକି ଭଗବାନଙ୍କ ବିଶ୍ୱରୂପ ସନ୍ଦର୍ଶନ କରିବା ପାଇଁ ଚାହୁଁଛନ୍ତି? ତ ଅର୍ଜୁନ କହୁଛନ୍ତି କି ହେ ଯୋଗେଶ୍ୱର, ହେ ପ୍ରଭୁ, ଯଦି ମନେ କରୁଥାନ୍ତି ଯେ ମୁଁ ଆପଣଙ୍କର ସ୍ୱରୂପ ଦେଖିବାକୁ ସମର୍ଥ ହେବି, ତେବେ ଆପଣଙ୍କର ସେ ଅବିନାଶୀ ସ୍ୱରୂପକୁ ଦର୍ଶନ କରାନ୍ତୁ। ହରେ କୃଷ୍ଣ। ହରେ କୃଷ୍ଣ ମାତାଜୀ, ପ୍ରଣାମ। ପ୍ରଣାମ ମାତାଜୀ। ଅର୍ଜୁନ ଭଲ କରି ଜାଣିଛନ୍ତି କୃଷ୍ଣ ହଉଛନ୍ତି ସର୍ବଶକ୍ତିମାନ, ଏକମ ଅଦ୍ୱିତୀୟ, କିନ୍ତୁ ଅନ୍ୟମାନେ ସବୁ ତାଙ୍କ ନାଁରେ ସବୁ ଆଡୁ ଏମିତିଆ ସବୁ କିଏ ସନ୍ଦେହ କରୁଥିବ କଣ କରୁଥିବ, ତାଙ୍କୁ ଶିକ୍ଷା ଦେବା ସକାଶେ ସେ ଭଗବାନଙ୍କୁ କହିଛନ୍ତି ତାଙ୍କୁ ବିଶ୍ୱ ରୂପ ଦେଖାନ୍ତୁ, ଆଉ ତା ଦେହରେ ସେ ସମସ୍ତେ ଜାଣିବେ ଯେ ଇଏ ଏକୁଟିଆ ଏକ ଅଦ୍ୱିତୀୟ। ୟେସ୍ ମାତାଜୀ, ଧନ୍ୟବାଦ ମାତାଜୀ। ତ ଅର୍ଜୁନ ତ ଭଗବାନଙ୍କର ଭକ୍ତ ଥିଲେ ଏବଂ ଅର୍ଜୁନଙ୍କ ପାଖରେ ସେ ପାତ୍ରତା ଥିଲା। କାଲି ଆମେ ଆଲୋଚନା କରିଥିଲେ ଅର୍ଜୁନଙ୍କ ପାଖରେ ସେ ପାତ୍ରତା ଥିଲା ଯୋଉଥିପାଇଁ କି ଭଗବତ ଗୀତାର ଜ୍ଞାନ ଭଗବାନ ତାଙ୍କୁ ଦେଇଛନ୍ତି। କିନ୍ତୁ ୟା ପରବର୍ତ୍ତୀ ପିଢି ଯୋଉମାନେ ବି ଆସିବେ ସେମାନଙ୍କ ପାଖରେ କଣ ସେ ପାତ୍ରତା ଅଛି? ଏବଂ ଆମ ସମସ୍ତ ଅର୍ଜୁନ ତାଙ୍କ ମୋହ ପାଇଁ ଶ୍ରୀମଦ୍ ଭଗବତ ଗୀତା ଭଗବାନ ତାଙ୍କୁ କହିନାହାନ୍ତି। ଯେମିତି କି ଜଣେ ଜର୍ଣ୍ଣାଲିଷ୍ଟ ସିଏ ଯେତେବେଳେ ନ୍ୟୁଜ କୁହନ୍ତି ସେତେବେଳେ on behalf of common people ସେ ନ୍ୟୁଜ କୁହନ୍ତି, है ना? ତ ସିଏ ତାଙ୍କ ପ୍ରୋବ୍ଲେମ କୁହନ୍ତିନି, କମନ ପିପୁଲଙ୍କର ପ୍ରୋବ୍ଲେମ କୁହନ୍ତି। ଅର୍ଜୁନ ମଧ୍ୟ ଏଠି ଆମ ସମସ୍ତଙ୍କୁ ରିପ୍ରେଜେଣ୍ଟ କରିଛନ୍ତି। ତେଣୁ ଆମ ସମସ୍ତଙ୍କ ଭିତରେ ଯୋଉ ମୋହ ଅଛି ତାହାକୁ ଦୂରୀଭୂତ କରିବା ପାଇଁ, ଏବଂ ଦ୍ୱିତୀୟରେ କି ଆଉ ଧୀରେ ଧୀରେ ଯେତେ ଯେତେ କଳିଯୁଗ ଏଣ୍ଟ୍ରି ହେଇଯିବ ସେତେ କଣ ନା ଏଇ ଧର୍ମ ନାଁରେ ଲୋକ ବିଭିନ୍ନ ପ୍ରକାର ଅପବାଦ, ଧର୍ମ ନାଁରେ ବିଭିନ୍ନ ପ୍ରକାର ନିଜ ମନ ଧର୍ମକୁ ପ୍ରକାଶ କରିବା ପାଇଁ ଚେଷ୍ଟା କରିବେ। ତ ସେଥିପାଇଁ କଣ ନା ବିଶ୍ୱରୂପ ଭଗବାନ ହିଁ କେବଳ ବିଶ୍ୱରୂପ ଦେଖେଇ ପାରିବେ। ଆଉ ଯିଏ ବି ନିଜକୁ ଭଗବାନ ବୋଲି କହୁଥିବେ କେହି ବି ବିଶ୍ୱରୂପ ଦେଖେଇବା ସମ୍ଭବ ନୁହଁ, କାରଣ ଭଗବାନ ହିଁ ବିଶ୍ୱ, ଭଗବାନ ହିଁ ବିରାଟ ସୃଷ୍ଟିକୁ ଧାରଣ କରିଛନ୍ତି। ତେଣୁ ଏହା ସମସ୍ତଙ୍କ ପାଇଁ ଏକ ଚୁନୌତି। ଯିଏ ବି ନିଜକୁ ଭଗବାନ ବୋଲି କହୁଛନ୍ତି ସିଏ ତାଙ୍କର ବିଶ୍ୱରୂପକୁ ସନ୍ଦର୍ଶନ, ବିଶ୍ୱରୂପ ଦେଖେଇବା ଆବଶ୍ୟକ, ଦେଲେ ହିଁ ତାଙ୍କୁ ଭଗବାନ ବୋଲି ଆମେ ମାନିପାରିବା। ତ ଏଥିପାଇଁ ଭଗବାନଙ୍କର ବିଶ୍ୱରୂପ ସନ୍ଦର୍ଶନ ଏକ ଏ ସମାଜ ପାଇଁ ଏକ ଚୁନୌତି କି ଭଗବାନଙ୍କ ପାଇଁ ଭଗବାନ ସହିତ କେହି ସମକକ୍ଷ ହେଇପାରିବେ ନାହିଁ। ଏବଂ ଅର୍ଜୁନ ଭଗବାନଙ୍କର ବିଭିନ୍ନ ପ୍ରକାର ଲୀଳା ଅଛି, ଯେମିତି ଲୌକିକ ଲୀଳା ଆଉ ଅଲୌକିକ ଲୀଳା। ଭଗବାନଙ୍କର ଲୌକିକ ଲୀଳା ଭିତରେ ଆମେ ତ ଜାଣିଛେ କି ମାଖନ ଚୋରେଇ ଖାଇବା, ମୈୟାଙ୍କ ଠାରୁ ମାଡ ଖାଇବା, ତ ଏଇଭଳି ଭାବରେ ଭଗବାନ ବୃନ୍ଦାବନରେ ବହୁତ କିଛି ଲୀଳା କରିଛନ୍ତି ଯାହାକୁ ଲୌକିକ ଲୀଳା ବୋଲି କୁହାଯାଏ। କିନ୍ତୁ ଅଲୌକିକ ଲୀଳା କାହା କୁହାଯାଏ ନା ଭଗବାନ ମାତ୍ର 6 ବର୍ଷ ବୟସରେ କାଲିଆକୁ ମର୍ଦ୍ଦନ କରିବା, ଭଗବାନ ଗୋବର୍ଦ୍ଧନ ଉତ୍ତୋଳନ କରିବା, ପୁତନା ନାମକ ରାକ୍ଷସୀକୁ ମାରି ସଂହାର କରିବା। ତ ଏଇଭଳି ଭାବରେ ଭଗବାନଙ୍କର ଏହା ହଉଛି ସବୁ ଅଲୌକିକ ଲୀଳା। ତ ଏଇ ଯୋଉ ବିଶ୍ୱରୂପ ସନ୍ଦର୍ଶନ ଆମେ ଦେଖିବାକୁ ଯାଉଛେ ଏହା ହଉଛି ଭଗବାନଙ୍କର ଅଲୌକିକ ଲୀଳା, କାରଣ ଯାହା ଆମ ଚିନ୍ତା ଶକ୍ତିରୁ ବହୁ ଉର୍ଦ୍ଧ୍ୱରେ, ଯାହା ଆମର ଏଇ ସୂକ୍ଷ୍ମ ଚିନ୍ତନ ଦ୍ଵାରା ଆମେ ବୁଝିପାରିବା ନାହିଁ, ତାହା ହଉଛି ଭଗବାନଙ୍କର ଅଲୌକିକ ଲୀଳା। ଏବଂ ଅର୍ଜୁନ ଏଠି ବିନମ୍ର ଭାବରେ ପ୍ରାର୍ଥନା କରୁଛନ୍ତି କଣ ନା ହେ ଯୋଗେଶ୍ୱର, ହେ ପ୍ରଭୁ, ଯଦି ମନେ କରୁଥାନ୍ତି ମୁଁ ଆପଣଙ୍କର ସ୍ୱରୂପ ଦେଖିବାକୁ ସମର୍ଥ ହେବି, ତେବେ ଆପଣଙ୍କର ସେ ଅବିନାଶୀ ସ୍ୱରୂପକୁ ଦର୍ଶନ କରାନ୍ତୁ। ତ ଅର୍ଜୁନ ଭଗବାନଙ୍କୁ ଡିମାଣ୍ଡ କରୁନାହାନ୍ତି କି ହେ ପ୍ରଭୁ ଆପଣଙ୍କର ବିଶ୍ୱରୂପ ଦେଖାନ୍ତୁ ଦେଲେ ମୁଁ ମାନିବି କି ଆପଣ ହଉଛନ୍ତି ଭଗବାନ, है ना? ଯେମିତି ଆମେ କୁହେ ଆଚ୍ଛା ଭଗବାନ ଅଛନ୍ତି, ଯଦି ଭଗବାନ ଅଛନ୍ତି ତ କାହିଁକି ଦେଖାଯାଉନାହାନ୍ତି, ଭଗବାନ ଦେଖାଯିବା ଉଚିତ, ଦେଲେ ହିଁ ସିନା ଆମେ ବିଶ୍ୱାସ କରିବା ଭଗବାନ ଅଛନ୍ତି ବୋଲି। କିନ୍ତୁ ଅର୍ଜୁନ ତେଣୁ ସରେଣ୍ଡାରେନ୍ସ କେମିତି ହବା ଉଚିତ ତାହା ଆମେ ଅର୍ଜୁନଙ୍କ ଠାରୁ ଶିଖିବା ଉଚିତ। ତେଣୁ ଅର୍ଜୁନ କଣ ପ୍ରଶ୍ନ କଣ ଭଗବାନ ପାଖରେ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ ଆପଣ ଯଦି ମନେ କରୁଥିବେ ମୁଁ ଆପଣଙ୍କର ସ୍ୱରୂପ ଦେଖିବାକୁ ସମର୍ଥ ହେବି, ତାହେଲେ ମୋ ଭିତରେ ଯଦି ସେଇ ପାତ୍ରତା ଅଛି ତାହେଲେ ମତେ ସେଇ ଅବିନାଶୀ ସ୍ୱରୂପକୁ ଦର୍ଶନ କରାନ୍ତୁ। ତ ଭଗବାନ ଅର୍ଜୁନଙ୍କୁ ଯେମିତିକି ଆମେ 3D movie ଦେଖିବା ପାଇଁ ଯାଏ ସେତେବେଳେ ଆମକୁ ଗୋଟେ ସ୍ପେଶାଲ ଟାଇପ ର ଚଷମା ଦିଆଯାଏ, ତା ଦ୍ଵାରା କି ଆପଣ 3D view ଆମେ ଦେଖିପାରିବା, ନା ନା? ତ ସେଥିପାଇଁ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, କିନ୍ତୁ ଭଗବାନଙ୍କର ଯୋଉ ବିଶ୍ୱରୂପ ତାହା ହଉଛି 10D, 10 ଦିଗ ଧରି ଭଗବାନଙ୍କର ବିଶ୍ୱରୂପ ବିସ୍ତୃତ। ଏବଂ ଆମେ ସିସି କ୍ୟାମେରା ହଉ କିମ୍ବା ଟିଭିରେ ହଉ ଆମେ କଣ ମେ ବି ଅତି ବେଶୀରେ ପୁରୁଣା ଯାହା ହେଇଥିବ ତାକୁ ରିକେପ ଦେଖିପାରେ, କିମ୍ବା ନୂଆ ଲାଇଭ ଯାହା ହଉଥିବ ତାକୁ ଆମେ ଦେଖିପାରେ। ଆମେ ଭବିଷ୍ୟତ ଦେଖିପାରେନି, କିନ୍ତୁ ଭଗବାନ ଅର୍ଜୁନଙ୍କୁ ଏକ ସମୟରେ ତାଙ୍କର ବିଶ୍ୱ ରୂପରେ ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତକୁ ଦର୍ଶନ କରେଇଛନ୍ତି ଏବଂ ତାହା 10 ଦିଗ ଧରି ବ୍ୟାପ୍ତ। ଏବଂ ଭଗବାନଙ୍କର ସେଇ ଅଦ୍ଭୁତମୟ ରୂପକୁ ଦର୍ଶନ କରିବା ପାଇଁ ବାସ୍ତବିକ ଏ ଲୌକିକ ଆଖିରେ ଆମେ ଦର୍ଶନ କରିପାରିବା ନାହିଁ। ତେଣୁ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ତୁମେ ତମର ଏଇ ଲୌକିକ ଚକ୍ଷୁରେ ମୋର ଏ ବିଶ୍ୱ ରୂପକୁ ସନ୍ଦର୍ଶନ କରିପାରିବ ନାହିଁ। ତେଣୁ ଭଗବାନ କହୁଛନ୍ତି, ହେ ଅର୍ଜୁନ, ଶତ ଶତ ସଂଖ୍ୟାରେ, ସହସ୍ର ସହସ୍ର ସଂଖ୍ୟାରେ ମୋର ବିଭିନ୍ନ ଆକୃତିର, ପ୍ରକାରର ଓ ବିଭିନ୍ନ ରଙ୍ଗର ଦିବ୍ୟ ରୂପ ଦର୍ଶନ କର। ହେ ଅର୍ଜୁନ, ହେ ଅର୍ଜୁନ, ସ୍ଥାବର ଜଙ୍ଗମ, ସମଗ୍ର ସ୍ଥାବର ଜଙ୍ଗମ ଆଦି ଚରାଚର ଜଗତ ଏକତ୍ରିତ ଭାବରେ ଥିବାର ଦର୍ଶନ କର ଏବଂ ଯାହା କିଛି ଦର୍ଶନ କରିବାକୁ ଇଚ୍ଛା ଥିଲେ ମଧ୍ୟ ତାହା ତୁମେ ଦର୍ଶନ କରିପାରିବ। ତେଣୁ ଭଗବାନ ଏହା ଅର୍ଜୁନ କହୁଛନ୍ତି କି ଏଇ ବିଶ୍ୱ ରୂପ ଭିତରେ ଅତୀତ, ବର୍ତ୍ତମାନ, ଭବିଷ୍ୟତ, ସ୍ଥାବର ଜଙ୍ଗମ ସବୁ କିଛି, ସବୁ ଋଷି ମହର୍ଷି ସମସ୍ତେ ଏକା ସାଙ୍ଗରେ ତୁମେ ଅର୍ଜୁନ ଦର୍ଶନ କରିପାରିବ। ତେଣୁ ତୁମେ ମୋର ଏଇ ବିଶ୍ୱ ରୂପକୁ ସନ୍ଦର୍ଶନ କର। ତ ଏ ବର୍ତ୍ତମାନ ସଞ୍ଜୟ ଯିଏକି ଧୃତରାଷ୍ଟ୍ରଙ୍କ ପାଖରେ ଯିଏ ସମ୍ପୂର୍ଣ୍ଣ ଭଗବତ ବ୍ୟାସଦେବଙ୍କର କୃପାରୁ ସିଏ ମଧ୍ୟ ଦିବ୍ୟ ଦୃଷ୍ଟି ପାଇଥିଲେ ଏବଂ ସିଏ ମଧ୍ୟ ବସି ଯୁଦ୍ଧ କ୍ଷେତ୍ରରେ କଣ ହଉଛି ସବୁ କଥା କଣ କରୁଥିଲେ ନା ରାଜାଙ୍କ ପାଖରେ ବର୍ଣ୍ଣନା କରୁଥିଲେ, ଧୃତରାଷ୍ଟ୍ରଙ୍କ ପାଖରେ ବର୍ଣ୍ଣନା କରୁଥିଲେ। ତ ସଞ୍ଜୟ ମଧ୍ୟ ଭଗବାନଙ୍କର ବ୍ୟାସଦେବଙ୍କର କୃପାରୁ ଅର୍ଥାତ୍ ଗୁରୁ କୃପାରୁ ସିଏ ମଧ୍ୟ ବିଶ୍ୱ ରୂପକୁ ସନ୍ଦର୍ଶନ କରିଛନ୍ତି ଏବଂ ସିଏ ମଧ୍ୟ ବର୍ଣ୍ଣନା କରୁଛନ୍ତି। ଏବଂ ଉକ୍ତ୍ୱା ତତୋ ରାଜନ୍ ମହାଯୋଗେଶ୍ୱର ହରିଃ ଦର୍ଶୟାମାସ ପାର୍ଥାୟ ପରମଂ ରୂପଂ ଐଶ୍ୱରମ୍। ସଞ୍ଜୟ କହିଲେ କି ହେ ମହାରାଜ, ଏହିପରି କହି ସର୍ବୋପରି ସମସ୍ତ ରହସ୍ୟମୟ ଶକ୍ତିର ପ୍ରଭୁ ଅର୍ଜୁନଙ୍କୁ ତାଙ୍କର ବିଶ୍ୱ ରୂପ ପ୍ରଦର୍ଶନ କଲେ। ତେଣୁ ସଞ୍ଜୟ ମଧ୍ୟ ବର୍ଣ୍ଣନା କରୁଛନ୍ତି କି ହେ ପ୍ରଭୁ, ଭଗବାନ ଏଇଭଳି ବର୍ଣ୍ଣନା କରି ଏଇଭଳି କହି ଭଗବାନ କଣ କଲେ, ଅର୍ଜୁନଙ୍କ ଆଗରେ ନିଜର ବିଶ୍ୱ ରୂପ ପ୍ରଦର୍ଶନ କଲେ। ଓକେ, ତ ଭଗବାନ ଅର୍ଜୁନଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ କରିଛନ୍ତି ଏବଂ ଅର୍ଜୁନ ସେ ଦିବ୍ୟ ଦୃଷ୍ଟି ଦ୍ଵାରା ଭଗବାନଙ୍କର ସେ ବିଶ୍ୱ ରୂପକୁ ସନ୍ଦର୍ଶନ କରିଛନ୍ତି। ତେଣୁ ଏଇ କ୍ଲାସରେ ଯୋଉମାନେ ବି ଉପସ୍ଥିତ ଅଛନ୍ତି ସମସ୍ତଙ୍କ ଉପରେ ଭଗବାନଙ୍କର ଅଶେଷ କୃପା। ଆଜି ଆମେ ଅର୍ଜୁନଙ୍କ ମାଧ୍ୟମରେ ଭଗବାନଙ୍କର ସେ ବିଶ୍ୱ ରୂପକୁ ଦର୍ଶନ କରିପାରିବା ଏବଂ ତାହାର ଆମେ କୀର୍ତ୍ତନ କରିପାରିବା। ତେଣୁ ଆମେ ସମସ୍ତେ ନିଜକୁ ବହୁତ ଭାଗ୍ୟବାନ ଭାବିବା ଉଚିତ, କାରଣ ପାତ୍ରତା ନଥିଲେ ଆମେ ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ ମଧ୍ୟ କରିପାରିବା ନାହିଁ। ତେଣୁ ସମସ୍ତେ ବହୁତ ଆଗ୍ରହର ବହୁ ମାନେ ଆଟେଣ୍ଟିଭଲି ସମସ୍ତେ ଆମେ ଭଗବତ ଗୀତାର 11th chapter ବିଶ୍ୱରୂପ ସନ୍ଦର୍ଶନକୁ ଶ୍ରବଣ କରିବା ଉଚିତ। ତ ଅର୍ଜୁନ ବର୍ଣ୍ଣନା କରୁଛନ୍ତି ଭଗବାନଙ୍କର ବିଶ୍ୱରୂପକୁ ଦେଖି, ହେ ପ୍ରଭୁ, ଆକାଶରେ ଯଦି ଏକ ସମୟରେ ସହସ୍ର ସୂର୍ଯ୍ୟ ଉଦୟ ହୁଅନ୍ତି, ତେବେ ସେଥିରୁ ଯୋଉ ଜ୍ୟୋତି ନିର୍ଗତ ହବ ସେହି ଜ୍ୟୋତି ସେ ମହାନ ପୁରୁଷଙ୍କର ଜ୍ୟୋତି ସହିତ ସମାନ ହେବ ନାହିଁ, ଏଥିରେ ସନ୍ଦେହ ନାହିଁ। ତେଣୁ ଅର୍ଜୁନ ଭଗବାନ ଯେତେବେଳେ ଅର୍ଜୁନଙ୍କୁ ତାଙ୍କର ବିଶ୍ୱରୂପ ଦେଖେଇଛନ୍ତି, ଚତୁର୍ଦିଗରେ ତାଙ୍କର ମୁଖମଣ୍ଡଳ, ତାଙ୍କର କିରୀଟି, ତାଙ୍କର ପ୍ରଭା ଚତୁର୍ଦିଗରେ, ଏବଂ ଗୋଟିଏ ସୂର୍ଯ୍ୟ ଉଦୟ ହେଲେ ଆମେ ତାର ତାପକୁ ସହି ପାରୁନାହୁଁ, ଏତେ ଦୂରରେ ରହି ମଧ୍ୟ ଗୋଟିଏ ସୂର୍ଯ୍ୟ ଉଦୟ ହେଲେ ତାର ତାପରେ ଆମେ ରହିପାରୁନାହିଁ। ଏବଂ ଅର୍ଜୁନ ବର୍ଣ୍ଣନା କରିଛନ୍ତି 10.11 ଶ୍ଲୋକା, ଆମେ ଟିକେ ଶ୍ଲୋକା ଦେଖିବା, ଆକ୍ଚୁଆଲି ବହୁତ ବଡ। ଅନେକ ବକ୍ତ୍ର ନୟନମ୍ ଅନେକ ଅଦ୍ଭୁତ ଦର୍ଶନମ୍ ଅନେକ ଦିବ୍ୟାଭରଣଂ ଦିବ୍ୟନେକୋଦ୍ୟୁତାମ୍ୟହम् ଦିବ୍ୟ ମାଲ୍ୟାମ୍ବରଧରଂ ଦିବ୍ୟ ଗନ୍ଧାनुलेपनम् ସର୍ବାଶ୍ଚର୍ଯ୍ୟମୟଂ ଦେବଂ ଅନନ୍ତଂ ବିଶ୍ୱତ ମୁଖମ୍। ତ ଅର୍ଜୁନ କହୁଛନ୍ତି, ହେ ପ୍ରଭୁ, ଏକ ସମୟରେ ଯଦି ଶତ ଶତ ସୂର୍ଯ୍ୟ ଉଦୟ ହୁଅନ୍ତି, ତାହେଲେ ସେଥିରୁ ଯୋଉ ଜ୍ୟୋତି ନିର୍ଗତ ହବ ଆପଣଙ୍କର ଏଇ ବିଶ୍ୱ ରୂପରୁ, ଆପଣଙ୍କର ଏଇ ରୂପରୁ ସେଇ ପ୍ରକାର ତେଜ ବା ସେଇ ପ୍ରକାର ପ୍ରଭା କଣ ହଉଛି, ଉତ୍ପନ୍ନ ହେଉଛି। ହେ ପ୍ରଭୁ, ଆପଣଙ୍କର ଜ୍ୟୋତି ସହିତ କେହି ବି ସମାନ ହେବେ ନାହିଁ। ତାପରେ ସମସ୍ତ ବିଶ୍ୱ ବ୍ରହ୍ମା ଅନେକ ପ୍ରକାରରେ ବିଭକ୍ତ ହୋଇ ସେଠାରେ ଏକତ୍ର ହୋଇ ଭଗବାନଙ୍କ ଶରୀରର ଏକ ଅଂଶରେ ବିରାଜମାନ ହେଉଥିବାର ଭଗବାନ ଅର୍ଜୁନ ଦେଖିଲେ। ତେଣୁ ଅର୍ଜୁନ କଣ ଦେଖୁଛନ୍ତି, ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ, ଏଇ ଯୋଉ ପୂର୍ଣ୍ଣ ବିଶ୍ୱ, ଏ ସବୁ କଣ ବିଭିନ୍ନ ଭାଗରେ ବିଭକ୍ତ ହେଇଛି ଏବଂ ଭଗବାନଙ୍କର ସେଇ ରୂପ ଭିତରେ ସମସ୍ତ ଏକତ୍ରିତ ହୋଇ ସମସ୍ତ ରୂପ, ସମସ୍ତ ବ୍ରହ୍ମାଣ୍ଡ ଭଗବାନଙ୍କ ରୂପ ଭିତରେ ଏକତ୍ରିତ ହୋଇ ଏକ ସାଙ୍ଗରେ ବିରାଜମାନ ହଉଥିବାର କିଏ ଅର୍ଜୁନ ଦେଖିଲେ। ଏବଂ ଅର୍ଜୁନ ଅତ୍ୟନ୍ତ ଭୀତତ୍ରସ୍ତ ହେଇଯାଇଛନ୍ତି ଯେ କିଏ ଏ, ମୁଁ କଣ ଦର୍ଶନ କରୁଛି? ତେଣୁ ଅର୍ଜୁନ ବିସ୍ମୟାଚ୍ୟୁତ ହେଇଯାଇଛନ୍ତି। ତାଙ୍କ ଶରୀରରେ ରୋମାଞ୍ଚ ହୋଇ ଉଠିଲା। ସେ ସେଇ ବିରାଟ ରୂପଧାରୀ ଦେବଙ୍କୁ ପ୍ରଣାମ କରି ଯୋଡ ହସ୍ତରେ କହିଲେ। ତେଣୁ ଅର୍ଜୁନ ଭଗବାନଙ୍କର ସେଇ ବିଶ୍ୱ ରୂପକୁ ସନ୍ଦର୍ଶନ କରି, ଯୋଉଠି କି କୋଟି ସୂର୍ଯ୍ୟର ପ୍ରଭା ଏବଂ ବିଶ୍ୱ ବ୍ରହ୍ମାଣ୍ଡର ସବୁ କିଛି ଏକ ସମୟରେ ଏକ ସାଙ୍ଗରେ ଭଗବାନଙ୍କ ରୂପରେ ଦର୍ଶନ କରି ଅର୍ଜୁନ ଅତ୍ୟନ୍ତ ବିସ୍ମୟଚ୍ୟୁତ ହେଇଯାଇଛନ୍ତି। ତାଙ୍କ ଶରୀରରେ ରୋମାଞ୍ଚ ସୃଷ୍ଟି ହେଇଛି ଏବଂ ସେ ବିଶ୍ୱ ରୂପଧାରୀ ଭଗବାନଙ୍କୁ, ସେ ବିରାଟ ରୂପଙ୍କୁ ସେ କଣ କରିଛନ୍ତି ନା ଅର୍ଜୁନ ପ୍ରାର୍ଥନା କରିଛନ୍ତି କି ହେ ପ୍ରଭୁ। ତ ଅର୍ଜୁନ ବର୍ଣ୍ଣନା କରୁଛନ୍ତି, ପଶ୍ୟାମି ଦେବଂ ତବ ଦେବ ଦେହେ ସର୍ବାସ୍ତତଂ ଭୂତ ବିଶେଷ ସଂଘାନ୍ ବ୍ରହ୍ମାଣମୀଶं କମଲାସନସ୍ଥं ଋଷିଂଶ୍ଚ ସର୍ବାନୁରଗଂଶ୍ଚ ଦିବ୍ୟାନ୍। ସର୍ବତ୍ର କଣ ନା ଅର୍ଜୁନ ବର୍ଣ୍ଣନା କରୁଛନ୍ତି, ଏ ଶ୍ଲୋକା ବହୁତ ହି ସୁନ୍ଦର, ସେଥିପାଇଁ ଆମେ ଶ୍ଲୋକାକୁ ମଧ୍ୟ ଯିବା, ଯେହେତୁ ଏଠି ଶ୍ଲୋକା ନାହିଁ। ଅନେକ ବାହୁଦର ବକ୍ତ୍ର ନେତ୍ରಂ ପଶ୍ୟାମି ତ୍ୱଂ ସର୍ବତ ଅନନ୍ତ ରୂପಂ ନାନ୍ତଂ ନ ମଧ୍ୟଂ ନ ପୁନସ୍ତବାଦିଂ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ। ହେ ବିଶ୍ୱରୂପ, ହେ ବିଶ୍ୱେଶ୍ୱର, ଆପଣଙ୍କର କଣ ଅନେକ ବାହୁ ଦର ବକ୍ତ୍ର ନେତ୍ରମ, ହେ ପ୍ରଭୁ, ଆପଣଙ୍କର ଅନେକ ବାହୁକୁ ମୁଁ ଦର୍ଶନ କରୁଛି, ଅନେକ ନେତ୍ରକୁ ମୁଁ ଦର୍ଶନ କରୁଛି। ଆଉ ଆପଣଙ୍କର ଆପଣ କିରୀଟିଧାରୀ, ଗଦା ହସ୍ତ ଚକ୍ର ଧାରୀ, ତେଜମୟ, ଆପଣଙ୍କର ଦୀପ୍ତିମୟ ରୂପକୁ ମୁଁ ଦେଖିବାକୁ ପାଉଛି। ଆପଣଙ୍କର ସେହି ଅପରିମିତ ଜ୍ୱଳନ୍ତ ଅଗ୍ନି ବା କୋଟି ସୂର୍ଯ୍ୟଙ୍କର ପ୍ରଭା ନିରୀକ୍ଷଣ କରିବାକୁ ଅତ୍ୟନ୍ତ କଷ୍ଟ ହଉଛି। ତେଣୁ ଅର୍ଜୁନ କହୁଛନ୍ତି, ହେ ପ୍ରଭୁ, ଆପଣଙ୍କ ଶରୀରରେ ଯୋଉ ଜ୍ୟୋତି ବା ଏଇ ଯୋଉ ପ୍ରଭା ନିର୍ଗତ ହଉଛି, ତାହା ମୁଁ ମୋ ଭିତରେ ଏତେ ପାତ୍ରତା ନାହିଁ ପ୍ରଭୁ, ମୁଁ ତାହାକୁ ଦର୍ଶନ କରିପାରୁଛି। ବାସ୍ତବିକ ଅର୍ଜୁନଙ୍କୁ ଭଗବାନ ଦିବ୍ୟ ଦୃଷ୍ଟି ପ୍ରଦାନ କରିଛନ୍ତି, ସାମାନ୍ୟ ଦୃଷ୍ଟିରେ ନୁହେଁ। ଯେମିତି କି ଆମେ ଆମ ଚକ୍ଷୁର ଏକ ଲିମିଟ ଅଛି, ଆମେ କିଛି ଲିମିଟ ପର୍ଯ୍ୟନ୍ତ ଜିନିଷ ଦେଖିପାରିବା, କିଛି ୱେଭଲେନ୍ଥ ର ଜିନିଷ ଆମେ ଦେଖିପାରିବା। ତ ସେଥିପାଇଁ ଭଗବାନ ହଉଛନ୍ତି ସଚ୍ଚିଦାନନ୍ଦମୟ। ତ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଦିବ୍ୟ ଦୃଷ୍ଟିର ଆବଶ୍ୟକତା ବା ପ୍ରେମ ଦୃଷ୍ଟିର ଆବଶ୍ୟକତା ରହିଛି। ତେଣୁ ଅର୍ଜୁନଙ୍କୁ ଭଗବାନ ଦିବ୍ୟ ଦୃଷ୍ଟି ପ୍ରଦାନ କରିଛନ୍ତି, କିନ୍ତୁ ଅର୍ଜୁନ କହୁଛନ୍ତି, ହେ ପ୍ରଭୁ, ଏ ଦିବ୍ୟ ଦୃଷ୍ଟି ସହିତ ମଧ୍ୟ ଆପଣଙ୍କର ଏ ପ୍ରଭାକୁ ନିରୀକ୍ଷଣ କରିବା ଅତ୍ୟନ୍ତ କଷ୍ଟ ହୋଇ ପଡୁଛି। ତାପରେ ଅର୍ଜୁନ ବର୍ଣ୍ଣନା କରୁଛନ୍ତି, ହେ ପ୍ରଭୁ, ସର୍ବେ ଦେବଗଣ ଆପଣଙ୍କ ଭିତରେ ପ୍ରବେଶ, ଆପଣଙ୍କ ଭିତରେ ହିଁ ପ୍ରବେଶ କରୁଛନ୍ତି। କେହି କେହି ଭୀତତ୍ରସ୍ତ ହୋଇ କରପତ୍ର ସଂଯୋଗରେ ଆପଣଙ୍କର ଗୁଣ କୀର୍ତ୍ତନ କରୁଛନ୍ତି। କଲ୍ୟାଣ ହେଉ, କଲ୍ୟାଣ ହେଉ କହି ମହର୍ଷି ସିଦ୍ଧଗଣ ଭାବପୂର୍ଣ୍ଣ ହୋଇ ସୁନ୍ଦର ସୁନ୍ଦର ସ୍ତୋତ୍ରରେ ଆପଣଙ୍କର ସ୍ତୁତି ଗାନ କରୁଛନ୍ତି। ତେଣୁ ଅର୍ଜୁନ ବର୍ଣ୍ଣନା କରୁଛନ୍ତି କି ପ୍ରଭୁ, ମୁଁ ଦର୍ଶନ କରୁଛି ସବୁ ଦେବୀ ଦେବତା, ମୁଁ ସମସ୍ତଙ୍କୁ ଆପଣଙ୍କର ସେ ବିଶ୍ୱରୂପ ଭିତରେ ଦର୍ଶନ କରୁଛନ୍ତି। ପୁଣି କଣ ନା କେହି କେହି ଭୀତତ୍ରସ୍ତ ହୋଇ କରପତ୍ର ଅର୍ଥାତ୍ ହାତ ଯୋଡି ଆପଣଙ୍କ ପାଖରେ ଗୁଣ କୀର୍ତ୍ତନ କରୁଛନ୍ତି। ପୁଣି ମହର୍ଷି, ସିଦ୍ଧ, ଋଷି ଏମାନେ ସମସ୍ତେ ଆପଣଙ୍କର ଗୁଣ କୀର୍ତ୍ତନ କରୁଛନ୍ତି, କଲ୍ୟାଣ ହେଉ ବୋଲି ସ୍ତୋତ୍ର ପାଠ କରୁଛନ୍ତି। ତ ଏଇଭଳି ଭାବରେ ଅର୍ଜୁନ ବହୁ କିଛି ଜିନିଷ ଏକ ସମୟରେ ଦେଖୁଛନ୍ତି। ତାପରେ 23 ଶ୍ଲୋକା, ରୂପଂ ମହତ୍ତେ ବହୁବକ୍ତ୍ର ନେତ୍ରଂ ମହାବାହୋ ବହୁବାହୁରପାଦಂ ବହୁଦରଂ ବହୁଦ୍ରଂଷ୍ଟ୍ରାକରାଳଂ ଦୃଷ୍ଟ୍ୱା ଲୋକଃ ପ୍ରବ୍ୟଥିତା ତଥାହମ୍। ତ ଅର୍ଜୁନ କହୁଛନ୍ତି କି ହେ ମହାବାହୁ, ଆପଣଙ୍କର ବହୁ ମୁଖ, ବହୁ ନୟନ, ବହୁ ବାହୁ, ବହୁ ଉରୁ, ବହୁ ଚରଣ, ବହୁ ଉଦର ତଥା ବହୁ କରାଳ ଦର୍ଶନ ରହିଥିବା ଦେଖି ଓ ମୁଁ ତ୍ରିଲୋକର ଜୀବଗଣ ଭୟରେ ଆପାଦ ମସ୍ତକ ଥରହର ହଉଛୁ। ତେଣୁ ଅର୍ଜୁନ ପ୍ରଥମେ ତ ବିସ୍ମୟଚ୍ୟୁତ ହେଇଛନ୍ତି, ଏବେ ଅର୍ଜୁନ ଭୀତତ୍ରସ୍ତ ମଧ୍ୟ ହେଇଯାଇଛନ୍ତି କି ଏଇ ଯୋଉ ମୁଁ ରୂପ ଦେଖୁଛି, ଏଇଟା କି ରୂପ ମୁଁ ଦର୍ଶନ କରୁଛି? ତ ଅର୍ଜୁନ ବର୍ତ୍ତମାନ ଭୀତତ୍ରସ୍ତ ହୋଇ ସେ କହୁଛନ୍ତି, ହେ ପ୍ରଭୁ, ଆପଣଙ୍କର ଯୋଉ ଏତେ ନୟନ, ଏତେ ଚକ୍ଷୁ, ଏତେ ମସ୍ତକ, ଏତେ ବାହୁ, ଏତେ ଚରଣ, ଏଇ ଯୋଉ କରାଳ ରୂପକୁ ଦର୍ଶନ କରି ମୁଁ ଅତ୍ୟନ୍ତ ଭୟଭୀତ ହୋଇ ପଡିଛି। ହେ ଭଗବାନ ବିଷ୍ଣୁ, ଆପଣଙ୍କର ନଭସ୍ୟ ତେଜମୟ ଅନେକ ବର୍ଣ୍ଣ ବିଶିଷ୍ଟ ବ୍ୟାଦାନତ ମୁଖ, ଜ୍ୱଳନ୍ତ ବିଶାଳ ନୟନ ଦେଖି ମୋର ଅନ୍ତରାତ୍ମା ବ୍ୟଥିତ ହୋଇ ଉଠୁଛି। ମୁଁ ଧୈର୍ଯ୍ୟ ଧରି ପାରୁନାହିଁ, ମୁଁ ଧୈର୍ଯ୍ୟ ଧରି ପାରୁନାହିଁ। ମୁଁ ମୋର ମନକୁ ନିୟନ୍ତ୍ରଣ କରିପାରୁନାହିଁ। ମୁଁ ଅତ୍ୟନ୍ତ ଭୀତଗ୍ରସ୍ତ ହୋଇ ପଡିଛି। ତେଣୁ ଅର୍ଜୁନ ଭଗବାନ କହୁଛନ୍ତି କି ହେ ପ୍ରଭୁ, ଆପଣଙ୍କର ଏଇ ଯୋଉ ଜ୍ୱଳନ୍ତ ମୁଖମଣ୍ଡଳକୁ ଦର୍ଶନ କରି ମୁଁ ଆଉ ବେଶୀ ସମୟ ସ୍ଥିର ରହିପାରୁନାହିଁ। ମୁଁ ବିଚଳିତ ହୋଇ ପଡୁଛି ଆଉ ମୁଁ ମୋ ମନ ଉପରେ ଆଉ ନିୟନ୍ତ୍ରଣ ରଖିପାରୁନାହିଁ। ମୁଁ ଅତ୍ୟନ୍ତ ଭୀତତ୍ରସ୍ତ ହେଇ ପଡିଛି। ତେଣୁ ଦେଖନ୍ତୁ, ଦିବ୍ୟ ଦୃଷ୍ଟି ଦ୍ଵାରା ମଧ୍ୟ ଅର୍ଜୁନ ଭଗବାନଙ୍କର ସେଇ ରୂପକୁ ଦର୍ଶନ କରିପାରୁନାହାନ୍ତି। ଅର୍ଜୁନ କହୁଛନ୍ତି କି ହେ ପ୍ରଭୁ, ମୁଁ ବହୁତ ଭୀତତ୍ରସ୍ତ ହେଇ ପଡୁଛି। ମୁଁ ଆପଣଙ୍କର ସେଇ ରୂପକୁ ଆଉ ଦର୍ଶନ କରିପାରୁ ନାହିଁ। ଧୃତରାଷ୍ଟ୍ର ପୁତ୍ରଗଣ ଏବଂ ଅର୍ଜୁନ କଣ ଦେଖୁଛନ୍ତି ନା ପାଷ୍ଟ, ପ୍ରେଜେଣ୍ଟ ଆଣ୍ଡ ଫ୍ୟୁଚର। ଅର୍ଜୁନ କଣ ଦେଖୁଛନ୍ତି? ଫ୍ୟୁଚର ମଧ୍ୟ ଦେଖୁଛନ୍ତି। କଣ ଦେଖୁଛନ୍ତି? ଧୃତରାଷ୍ଟ୍ର ପୁତ୍ରଗଣ, ସମସ୍ତ ଅବନୀପାଳ ବା ରାଜାଗଣ, ଭୀଷ୍ମ, ଦ୍ରୋଣ, ସୁତପୁତ୍ର କର୍ଣ୍ଣ ଏବଂ ଆମ୍ଭମାନଙ୍କର ମୁଖ୍ୟ ଯୋଦ୍ଧାଗଣ, ସେମାନଙ୍କ ମଧ୍ୟରୁ କେହି କେହି ଦ୍ରୁତ ବେଗରେ ଧାଇଁ ଆସି ବିକରାଳ ଦନ୍ତପଙ୍କ ସହିତ ବିଶାଳ ମୁଖ ଗୁହର ମଧ୍ୟରେ ପ୍ରବେଶ କରୁଛନ୍ତି। କେତେକଙ୍କର ମସ୍ତକ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ ଆପଣଙ୍କ ଦନ୍ତ ସନ୍ଧିରେ ଲାଗି ରହିଥିବାର ଦେଖା ଯାଉଛି। ତେଣୁ ଅର୍ଜୁନ କହୁଛନ୍ତି କି ହେ ପ୍ରଭୁ, ମୁଁ ଆପଣଙ୍କର ଏ ବିଶ୍ୱରୂପ ଭିତରେ ଭବିଷ୍ୟତ ମଧ୍ୟ ଦର୍ଶନ କରୁଛି। ଧୃତରାଷ୍ଟ୍ରଙ୍କର ପୁତ୍ର ମାନେ, ସବୁ ରାଜା ମାନେ, ପିତାମହ ଭୀଷ୍ମ, ଗୁରୁ ଦ୍ରୋଣ, ମହାରଥୀ କର୍ଣ୍ଣ, ସମସ୍ତ ଯୋଦ୍ଧା ମାନେ ଆପଣଙ୍କର ସେଇ ଦନ୍ତରାଜିର ଯୋଉ ଛନ୍ଦରେ ସେମାନେ ଦନ୍ତ ପଙ୍କ ସହ ବିଶାଳ ମୁଖ ଗୁହର ଭିତରେ ଆପଣଙ୍କର ପ୍ରବେଶ କରି ଯାଉଛନ୍ତି। ଭଗବାନଙ୍କର ସେଇ କାଳ ରୂପକୁ ବର୍ତ୍ତମାନ ଅର୍ଜୁନ ଦର୍ଶନ କରୁଛନ୍ତି, ଯୋଉ ରୂପରେ କି ଭଗବାନ କଣ ନା ସମସ୍ତ ବ୍ରହ୍ମାଣ୍ଡକୁ ନିଜ ଭିତରେ ସ୍ଥାନ ଦିଅନ୍ତି। ଭଗବାନଙ୍କର ସେଇ ବିକରାଳ ରୂପକୁ ବର୍ତ୍ତମାନ ଅର୍ଜୁନ ଦର୍ଶନ କରୁଛନ୍ତି ଏବଂ କଣ କରୁଛନ୍ତି, କଣ କହୁଛନ୍ତି ନା କେତେକଙ୍କର ମସ୍ତକ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ ଆପଣଙ୍କ ଦନ୍ତ ସନ୍ଧିରେ ଲାଗି ରହିଯାଇଥିବାର ମୁଁ ଦର୍ଶନ କରୁଛି। ହେ ପ୍ରଭୁ, ଏ ରୂପକୁ ଦେଖି ମୁଁ ଅତ୍ୟନ୍ତ ଭୟଭୀତ, ଅତ୍ୟନ୍ତ ବିସ୍ମୟାଚ୍ୟୁତ। ଏ ଆପଣଙ୍କର ଏ ରୂପକୁ ମୁଁ ଦର୍ଶନ କରିବା ପାଇଁ ଆଉ ବେଶୀ ସମୟ ମୁଁ ନିଜକୁ ସ୍ଥିର ରଖିପାରୁ ନାହିଁ। ତ ବର୍ତ୍ତମାନ ଅର୍ଜୁନଙ୍କ ଭିତରେ ପ୍ରଶ୍ନ ଆସୁଛି, ମୁଁ ଯୋଉ କେଶବଙ୍କ ସହିତ ସବୁବେଳେ ଥଟ୍ଟା କରେ, ମଜା କରେ, ବନ୍ଧୁ ବୋଲି ଭାବେ, ସଖା ବୋଲି ଭାବେ, ବାସ୍ତବିକ ଇଏ କିଏ? ଏଇ ଯୋଉ ରୂପକୁ ମୁଁ ଦର୍ଶନ କରୁଛି, ଏ ରୂପ ଇଏ କିଏ? ତ ଅର୍ଜୁନ ବର୍ତ୍ତମାନ ଭଗବାନଙ୍କୁ ପ୍ରଶ୍ନ କରୁଛନ୍ତି କି ହେ ପ୍ରଭୁ, ଆପଣ କିଏ? ମୁଁ ବର୍ତ୍ତମାନ ଆପଣଙ୍କ ବିଷୟରେ ଜାଣିବା ପାଇଁ, ହଁ, କି ଅର୍ଜୁନ ଭଗବାନଙ୍କୁ ପ୍ରଶ୍ନ କରୁଛନ୍ତି, ହେ ପ୍ରଭୁ, ଆପଣ କିଏ? ମୁଁ ଆପଣଙ୍କୁ ବାସ୍ତବିକ ଆପଣଙ୍କର ଏଇ ଯୋଉ ରୂପକୁ ଦେଖି ମୁଁ ଅତ୍ୟନ୍ତ ବିସ୍ମୟାଚ୍ୟୁତ ଏବଂ ଭୟଭୀତ ମଧ୍ୟ। ତେଣୁ ଭଗବାନ ସେ ଉତ୍ତରରେ କହୁଛନ୍ତି, କାଲୋସ୍ମି ଲୋକକ୍ଷୟକୃତ୍ ପ୍ରବୁଦ୍ଧୋ ଲୋକାନ୍ ସମାହର୍ତୁମିହ ପ୍ରବୃତ୍ତ ରତେପି ତ୍ୱାଂ ନ ଭବିଷ୍ୟନ୍ତି ସର୍ବେ ୟୋବସ୍ଥିତାଃ ପ୍ରତ୍ୟନିକେଷୁ ୟୋଧଃ। ତ ଭଗବାନ କହୁଛନ୍ତି କାଲୋସ୍ମି ଅହମ୍, ମୁଁ ହଉଛି କାଳ ବା ମୁଁ ହଉଛି ସମୟ। ତେଣୁ ଭଗବାନ କହୁଛନ୍ତି ମୁଁ ସମୟ, ଜଗତର ବିନାଶକାରୀ ଏବଂ ମୁଁ ସମସ୍ତ ଲୋକକୁ କବଳିତ କରିବାକୁ ଆସିଛି। ତୁମ ସମସ୍ତଙ୍କୁ ଛାଡିଦେଲେ ଉଭୟ ପକ୍ଷରେ ସମସ୍ତ ଯୋଦ୍ଧାଙ୍କୁ ମୁଁ ହତ୍ୟା କରାଯିବ। ତେଣୁ ଭଗବାନ ଫ୍ୟୁଚର ମଧ୍ୟ ଅର୍ଜୁନଙ୍କ ଆଗରେ ପ୍ରକାଶ କରିଛନ୍ତି। ଭଗବାନ କହୁଛନ୍ତି କି ହେ ଅର୍ଜୁନ, ଏଇ ଯୋଉ ରୂପକୁ ଦର୍ଶନ କରୁଛ, ଏହା ହଉଛି ମୋର କାଳ ରୂପ, ଯୋଉ ରୂପ ଦ୍ଵାରା ମୁଁ ସମସ୍ତ ବ୍ରହ୍ମାଣ୍ଡକୁ ମୁଁ କଣ କରେ ନା ମାନେ ବିନାଶ କରେ। ତେଣୁ ଏବଂ ସମସ୍ତ ଲୋକକୁ ମୁଁ ଏଠି କବଳିତ କରିବା ପାଇଁ ଆସିଛି। କୋଉମାନେ ନା ଯୋଉମାନେ ଧର୍ମ ଅଧର୍ମ ପକ୍ଷରେ ଅଧର୍ମ ପକ୍ଷରେ ଯୋଡିକି ହେଇକି ଅଛନ୍ତି, ସେ ସମସ୍ତଙ୍କୁ ବିନାଶ କରିବାକୁ ଆସିଛି। ଏବଂ ମୁଁ ହଉଛି ସମୟ, ତମ ସମସ୍ତଙ୍କୁ ଛାଡିଦେଲେ ଆଉ ଉଭୟ ପକ୍ଷର ସମସ୍ତ ଯୋଦ୍ଧା ନିହତ ହେବେ। ଓକେ, ତ ସେଥିପାଇଁ ଭଗବାନ ଅର୍ଜୁନକୁ ବର୍ତ୍ତମାନ କହୁଛନ୍ତି କି ହେ ଅର୍ଜୁନ, ସେଥିପାଇଁ ତୁମେ ଉଠ। ତେଣୁ ଭଗବାନ କଣ କହୁଛନ୍ତି 33 ଶ୍ଲୋକାରେ, ବହୁତ ସୁନ୍ଦର ଶ୍ଲୋକ। ତସ୍ମାତ୍ ତିଷ୍ଠ ୟଶୋ ଲଭସ୍ୟ ଜିତ୍ୟା ଶ୍ରତୁନ୍ ଭୁଙ୍କ୍ୟ ରାଜଂ ସମୃଦ୍ଧಂ ମୟେବେତେ ନିହତା ପୂର୍ବମେବଂ ନିମିତ୍ତ ମାତ୍ରଂ ଭବ ସବ୍ୟସାଚୀ। ହେ ସବ୍ୟସାଚୀ, ତୁମେ ହଉଛ ନିମିତ୍ତ ମାତ୍ର। ଭଗବାନ କହୁଛନ୍ତି ହେ ଅର୍ଜୁନ, ତୁମେ ଭାବୁଛ ତୁମେ ଯୁଦ୍ଧ କରୁଛ। ଭଗବାନ ବହୁ ଆଗରୁ ଦ୍ୱିତୀୟ ଅଧ୍ୟାୟରେ କହିଥିଲେ କି ହେ ଅର୍ଜୁନ, ଏ ଯୁଦ୍ଧରେ ତୁମକୁ ପାପ ଲାଗିବ ନାହିଁ। କାହିଁକି ନା ଏହା ହଉଛି ଧର୍ମ ଯୁଦ୍ଧ। ଏ ଯୁଦ୍ଧରେ ଯୋଉମାନେ ଅଧର୍ମର ସାକ୍ଷୀ ଦେଇଛନ୍ତି ସେଇ ଦିନ ହିଁ ସେମାନେ ମରିଯାଇଛନ୍ତି, ହଁ ନା? ତୁମେ କେବଳ କଣ କର ନା ଅସ୍ତ୍ର ଧର। ସେଇ କଥା ଅର୍ଜୁନଙ୍କୁ ଭଗବାନ ଏଇଠି କହୁଛନ୍ତି କି ହେ ଅର୍ଜୁନ, ନିମିତ୍ତ ମାତ୍ର ଭବ ସବ୍ୟସାଚୀ। ହେ ଅର୍ଜୁନ, ତୁମେ ହଉଛ ନିମିତ୍ତ ମାତ୍ର, ତୁମେ ହଉଛ, ତେଣୁ ତମେ କିଛି କରୁନ। ବାସ୍ତବିକ ମୟେ ବେତେ ନିହତାಂ ପୂର୍ବ ଏବ, ଏମାନେ ସମସ୍ତେ ମୋ ଦ୍ଵାରା କଣ ହେଇଛନ୍ତି, ଆଗରୁ ମୃତ୍ୟୁ ସେମାନଙ୍କର ହେଇ ହିଁ ଯାଇଛି। ତେଣୁ ତୁମେ କେବଳ ନିମିତ୍ତ ମାତ୍ର, ତୁମେ ଏଠି କଣ କର, ଯୁଦ୍ଧ କର। ତେଣୁ ତସ୍ମାତ୍ ଉତ୍ତିଷ୍ଠ, ହେ ଅର୍ଜୁନ ତୁମେ ଉଠ ଏବଂ ୟଶ ଲାଭ କର ଏବଂ ଶତ୍ରୁଙ୍କୁ ମାରି ତୁମେ କଣ ନା ସମୃଦ୍ଧ ରାଜ୍ୟକୁ ଭୋଗ କର। ଉଠ ଅର୍ଜୁନ, ତମେ କଣ କର, ଯୁଦ୍ଧ କର। ତ ମୋର ଏଇଠି ପ୍ରଶ୍ନ, ଭଗବାନ ଚାହିଁଥିଲେ ତାଙ୍କ ସୁଦର୍ଶନ ଚକ୍ରରେ ଭଗବାନ ତ ସବୁ କିଛି କରିପାରିଥାନ୍ତେ, ଭଗବାନ କାହିଁକି ଅର୍ଜୁନଙ୍କୁ କହିଛନ୍ତି ଉଠ ଯୁଦ୍ଧ କର? ଭଗବାନ ତ ଚାହିଁଥିଲେ ସବୁ କିଛି କରିପାରିଥାନ୍ତେ ଯୁଦ୍ଧରେ, ତ ଭଗବାନ ଏକା ହିଁ ସଫିସିଏଣ୍ଟ ଥିଲେ। ତ ଭଗବାନ କାହିଁକି ଏଠି ଅର୍ଜୁନଙ୍କୁ କହିଛନ୍ତି ଉଠ ତୁମେ ଯୁଦ୍ଧ କର? କିଏ ଉତ୍ତର ଦେବାକୁ ଚାହୁଁଛନ୍ତି? Hare Krishna. Any new devotees? Okay, Pradeep Prabhu, Hare Krishna. Hare Krishna, Hare Krishna Mataji. Prabhu Hare Krishna. ତାର ମାତାଜୀ, ତାର ଆନ୍ସର ହଉଛି କି ମାନେ ଯଦି ପ୍ରଭୁ ଶ୍ରୀକୃଷ୍ଣ ଯଦି ତାଙ୍କର ସୁଦର୍ଶନ ଚକ୍ରରେ ସମସ୍ତଙ୍କୁ ମାରି ଦେଇଥାନ୍ତେ, ତାହେଲେ ତାର କିଛି ମୂଲ୍ୟ ନଥାନ୍ତା କି ଏଇଟା ବୋଲି ଯୁଦ୍ଧ ହଉଛି ବୋଲି। ଯୁଦ୍ଧ କେମିତି ହୁଏ? ଦି ପଟ ଦି ପକ୍ଷ ଶତ୍ରୁ ଥିଲେ ତ ତାଙ୍କ ମଧ୍ୟରେ ସେଇଟାକୁ ଯୁଦ୍ଧ କୁହାଯାଏ। ଆଉ ଯଦି ପ୍ରଭୁ ମାରି ଦେଇଥାନ୍ତେ ତ ଲାଭ କଣ? ସେ ଯୁଦ୍ଧରେ ଯାଇଥାନ୍ତେ କି? ତ କି ମହାଭାରତ ରଚା ହେଇଥାନ୍ତା କି ଯୁଦ୍ଧ ବୋଲି ଗୋଟେ ଜିନିଷ ଅଛି ବୋଲି? ଓକେ, ଧନ୍ୟବାଦ। ହରେ କୃଷ୍ଣ, ହରେ କୃଷ୍ଣ ମାତାଜୀ। ଆଜ୍ଞା, ଭଗବାନ ଭଗବାନ ଅର୍ଜୁନକୁ ଶ୍ରେଷ୍ଠ ଶିଷ୍ୟତ୍ୱ ଦେବା ପାଇଁ, ମାନେ ତାଙ୍କର ଶ୍ରେଷ୍ଠତ୍ୱ ଭକ୍ତ କରିବା ପାଇଁ ସେ ଏମିତି ତାଙ୍କ ହାତରେ କରେଇଲେ। ଆଜ୍ଞା, ଓକେ। ପ୍ରଦୀପ ପ୍ରଭୁ, ହରେ କୃଷ୍ଣ। ହରେ କୃଷ୍ଣ। ତା ଭକ୍ତଙ୍କୁ ଶ୍ରେୟ ଦେବାକୁ ଚାହୁଁଛନ୍ତି, ସେଥିପାଇଁ। ଧନ୍ୟବାଦ ସମସ୍ତଙ୍କୁ। ତ ପ୍ରଭୁ ଯୋଉ ଉତ୍ତର ଦେଲେ କି ଯୁଦ୍ଧ ଦୁଇ ପକ୍ଷ ଭିତରେ ହବା ଉଚିତ। ୟେସ୍, ଯୁଦ୍ଧ ଦୁଇ ପକ୍ଷ ଭିତରେ ହବା ଉଚିତ, କିନ୍ତୁ ଭଗବାନଙ୍କ ପାଖରେ ସେ ଶକ୍ତି ଅଛି, ସେ ସୁଦର୍ଶନ ଚକ୍ର ଦ୍ଵାରା ସବୁ କିଛି ସଂହାର ଏକ ସମୟରେ କରିପାରିଥାନ୍ତେ। ହଁ, ଯଦି ଭଗବାନ ସଂହାର କରିଦେଇଥାନ୍ତେ ତାହେଲେ ଧର୍ମ ଅଧର୍ମ କଣ ଲୋକ ବୁଝି ହିଁ ପାରି, ଲୋକ ଧର୍ମର ସାଥି ଦବା ଉଚିତ କଥାକୁ ବୁଝିବା ପାଇଁ ଭଗବାନ ଭଗବାନ ଏ ଧର୍ମ ଯୁଦ୍ଧ ପାଇଁ ସମସ୍ତଙ୍କୁ ପ୍ରସ୍ତୁତ କରାଇଥିଲେ। ଏବଂ ୟେସ୍, ଏହା ମଧ୍ୟ ସତ୍ୟ, ଏହା ହଉଛି ତାର ଉତ୍ତର କି ଭଗବାନ ତାଙ୍କ ଭକ୍ତଙ୍କୁ ଶ୍ରେୟ ଦେବାକୁ ଚାହାନ୍ତି। ଭଗବାନ ଚାହିଁଲେ ତ ସବୁ କିଛି କରିପାରିବେ। ଭଗବାନ ସେଠି ମଧ୍ୟ କହିଥିଲେ କି ହେ ଅର୍ଜୁନ, ତୁମେ ଘୋଷଣା କରିଦିଅ ମୋ ଭକ୍ତର କେବେ ବିନାଶ ହେବ ନାହିଁ। ତେଣୁ ଭଗବାନ ତାଙ୍କ ଶ୍ରେୟ ଭକ୍ତଙ୍କୁ ଦେବାକୁ ଚାହାନ୍ତି। ଭକ୍ତଙ୍କ ଦ୍ଵାରା ଭଗବାନ ଖୁସି ହୁଅନ୍ତି, କାରଣ ଭଗବାନ ହଉଛନ୍ତି ଭକ୍ତ ବତ୍ସଳ। ସେଥିପାଇଁ ଭଗବାନ କଣ ନା ଅର୍ଜୁନ କହୁଛନ୍ତି ଉଠ ଅର୍ଜୁନ, ଏ କାର୍ଯ୍ୟ ପୂର୍ବରୁ ହେଇସାରିଛି, ତୁମେ କେବଳ ନିମିତ୍ତ ମାତ୍ର, ତେଣୁ ତୁମେ କଣ କର ନା ତୁମେ ଉଠ ଏବଂ ଯୁଦ୍ଧ କର। କେ ଦ୍ରୋଣ, ଭୀଷ୍ମ, ଜୟଦ୍ରଥ, କର୍ଣ୍ଣ ତଥା ଅନ୍ୟାନ୍ୟ ବୀର ଯୋଦ୍ଧାଗଣ ସମସ୍ତେ ମୋ ଦ୍ଵାରା ନିହତ ହୋଇଯାଇଛନ୍ତି, ତେଣୁ ତୁମେ ନିମିତ୍ତ ମାତ୍ର ହୋଇ ଯୁଦ୍ଧ କର ଓ ବଧ ହୋଇଯାଇଥିବା ଶତ୍ରୁମାନଙ୍କୁ ପରାସ୍ତ କର। ତେଣୁ ଭଗବାନ କହୁଛନ୍ତି ଏମାନେ ନିହିତ ପୂର୍ବରୁ ହେଇଯାଇଛନ୍ତି, ଏମାନଙ୍କୁ ବଧ ହେଇଯାଇଛନ୍ତି, ଏମାନଙ୍କୁ ତୁମେ କେବଳ ପରାସ୍ତ କର। ଯୋଉମାନେ ମୋ ଦ୍ଵାରା ନିହିତ ହୋଇଯାଇଛନ୍ତି ସେମାନଙ୍କୁ ବଧ କଲେ ତୁମର କୌଣସି ପାପ ହେବ ନାହିଁ। ତେଣୁ ଭଗବାନ କହୁଛନ୍ତି ଏହା ଧର୍ମ ଯୁଦ୍ଧ ଏବଂ ଏହା କଣ ବହୁତ ଆଗରୁ ପ୍ରି ପ୍ଲାନ୍, ସେମାନେ ଅଧର୍ମର ସାଥି ଦେଇଛନ୍ତି, ତେଣୁ ସେମାନଙ୍କ ମୋ ଦ୍ଵାରା ସେମାନେ ବହୁ ଆଗରୁ ମୃତ ହେଇଯାଇଛନ୍ତି। କେବଳ ତୁମେ କଣ ନା ତୁମେ କଣ ଅସ୍ତ୍ର ଧର ଏବଂ ତୁମେ ତୁମର କର୍ତ୍ତବ୍ୟ ସମ୍ପାଦନ କର। ତେଣୁ ବର୍ତ୍ତମାନ ଅର୍ଜୁନ ବୁଝିପାରୁଛନ୍ତି କି ହେ ପ୍ରଭୁ, ମୁଁ ହରେ କୃଷ୍ଣ ମାତାଜୀ, ବଧ ନିହତ ହେଇଯାଇଛନ୍ତି, ତମେ ବଧ କର। ଲାଷ୍ଟରେ ନବା ମାତାଜୀ। ହରେ କୃଷ୍ଣ। କ୍ଲାସ ଡିଷ୍ଟର୍ବାନ୍ସ ହବ, ଆମେ ପ୍ରଶ୍ନ ଲାଷ୍ଟରେ ନବା। ମୁଁ ଆପଣଙ୍କର ଏପରି ମହିମା ଜାଣି ନ ପାରି ଆପଣଙ୍କୁ କେବଳ ସଖା ମନେ କରି ପ୍ରମାଦ ବଶତ ଅଥବା ସ୍ନେହ ଶ୍ରଦ୍ଧା ବଶତ ନିର୍ବିଚାର ଭାବରେ ସମ୍ବୋଧନ କରି ଯାହା କିଛି କହିଛି ଏବଂ ଆହାର ବିହାର ଶୟନେ ଏକାକୀ ଅଥବା ଆପଣଙ୍କ ସମକକ୍ଷ ବନ୍ଧୁ ସମ୍ମୁଖରେ ପରିହାସ ଛଳରେ ଯାହା ଯାହା ଅସମ୍ମାନ କରି କହିଛି, ହେ ଅଚ୍ୟୁତ, ହେ କୃଷ୍ଣ, ହେ ଯାଦବ, ସେ ସବୁ ପାଇଁ ଆପଣଙ୍କର ଅକଳନୀୟ ହୃଦୟ ନିକଟରେ ମୁଁ କ୍ଷମା ପ୍ରାର୍ଥନା କରୁଛି। ବହୁତ ସୁନ୍ଦର ଶ୍ଲୋକ। ଆମେ ଶ୍ଲୋକାକୁ ଯିବା 41 and 42। ତ ଅର୍ଜୁନଙ୍କ ଭିତରେ ବର୍ତ୍ତମାନ ଅର୍ଜୁନ ବର୍ତ୍ତମାନ ଅର୍ଜୁନ ପ୍ରଥମେ ବିସ୍ମୟାଚ୍ୟୁତ ହେଇଥିଲେ, ତାପରେ ଅର୍ଜୁନ ଭୟଭୀତ ହେଇଥିଲେ, ତାପରେ ଅର୍ଜୁନ ବର୍ତ୍ତମାନ ଦୁଃଖିତ ହେଇଯାଇଛନ୍ତି। ଅର୍ଜୁନ ବର୍ତ୍ତମାନ ଅତ୍ୟନ୍ତ ଦୁଃଖ ଅନୁଭବ କରୁଛନ୍ତି। କାହିଁକି ନା ଅର୍ଜୁନ କଣ ବର୍ଣ୍ଣନା କରିଛନ୍ତି? ସଖେତି ମତ୍ୱା ପ୍ରସଭଂ ଯଦୁକ୍ତଂ ହେ କୃଷ୍ଣ ହେ ଯାଦବ ହେ ସଖେତି ଅଜାନତା ମହିମାନଂ ତବେଦଂ ମୟା ପ୍ରମାଦାତ୍ ପ୍ରଣୟେନ ବାପି यच्चावहासार्थमसत्कृतोऽसि विहार सज्जासन भोजनेषु एकोऽथवाप्यचित तत्समक्षं तत्क्षामये त्वाम् अहमं प्रमेयम्। ଅର୍ଜୁନ କହୁଛନ୍ତି, ସଖେତି ମତ୍ୱା, ସଖା ବୋଲି ଭାବି ମୁଁ ଆପଣଙ୍କ ସହିତ କେତେ କଣ ମୁଁ ମାନେ ଆପଣଙ୍କୁ ନ ଜାଣିପାରି ପ୍ରମାଦ ବଶତ ବା ସ୍ନେହ ବା ଶ୍ରଦ୍ଧା ବଶତ ମୁଁ ନିର୍ବିଚାର ଭାବରେ ହେ କୃଷ୍ଣ, ହେ ଯାଦବ, ହେ ସଖା ଏଭଳି ବୋଲି କହି ମୁଁ କେତେ ଥର ଆପଣଙ୍କୁ ସମ୍ବୋଧନ କରିଛି। ଆଉ କଣ, ଆହାର, ବିହାର, ଶୟନ ସବୁ ସମୟରେ ଆପଣଙ୍କ ସାଙ୍ଗରେ ବନ୍ଧୁ ବୋଲି ଭାବି ମୁଁ ଥଟ୍ଟା ପରିହାସ କରିଛି। କିନ୍ତୁ ଆଜି ମୁଁ ବୁଝିପାରୁଛି, ହେ ପ୍ରଭୁ, ଆପଣ ମୋ ସଖା ହେବା ସତ୍ତ୍ୱେ ମଧ୍ୟ ଆପଣ ହଉଛନ୍ତି ସମଗ୍ର ବ୍ରହ୍ମାଣ୍ଡର ଧାରଣ କରି, ଆପଣ ହଉଛନ୍ତି ସ୍ୱୟଂ ଏ ବ୍ରହ୍ମାଣ୍ଡର ପାଳନ କର୍ତ୍ତା, ସୃଷ୍ଟିକର୍ତ୍ତା ଏବଂ ସଂହାର କର୍ତ୍ତା। କିନ୍ତୁ ମୁଁ ଆପଣଙ୍କର ଏଇ ଯୋଉ ବିରାଟ ଅଲୌକିକ ରୂପକୁ ତ ମୁଁ ଜାଣିନଥିଲି। ମୁଁ ଆପଣଙ୍କ ପ୍ରତି ବହୁତ ଥଟ୍ଟା ମଜାକ କରିଛି। ମୁଁ ଆପଣଙ୍କୁ ଯାଦବ ବୋଲି କହି ତୁଚ୍ଛ ଭାବରେ ମଧ୍ୟ ମୁଁ ଆପଣଙ୍କୁ ସମ୍ବୋଧନ କରିଛି। ତଥାପି ମଧ୍ୟ ପ୍ରଭୁ, କେତେ ଆପଣ ଭକ୍ତ ବତ୍ସଳ। ତ ଅର୍ଜୁନ ଏହା କହି କହିଛନ୍ତି, ହେ ଅଚ୍ୟୁତ, ହେ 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 କୃଷ୍ଣ, ହେ ଯାଦବ, ସେ ସବୁ ପାଇଁ ମୋର ଅକଳନୀୟ ହୃଦୟ ସେ ସବୁ ପାଇଁ ଆପଣଙ୍କର ଅକଳନୀୟ ହୃଦୟ ନିକଟରେ ମୁଁ କଣ ନା କ୍ଷମା ପ୍ରାର୍ଥନା କରୁଛି। ଏବଂ କ୍ଷମାରେ ଅର୍ଜୁନ ବହୁତ ସୁନ୍ଦର ପ୍ରାର୍ଥନା କରିଛନ୍ତି, ଯାହାକି 42, 43 ଶ୍ଲୋକରେ ଆମେ ସମସ୍ତେ ମାନେ ଆମେ ସମସ୍ତେ ଏହାକୁ ମନେ ରଖିବା ଉଚିତ। ଅର୍ଜୁନ କଣ ପ୍ରାର୍ଥନା କରିଛନ୍ତି କି ପିତାସି ଲୋକସ୍ୟ ଚରାଚରସ୍ୟ ତ୍ୱମସ୍ୟ ପୂଜ୍ୟସ୍ୟ ଗୁରୁର୍ଗରୀୟାନ୍ ନ ତତ୍ସମାସ୍ତି ଅଭ୍ୟଧିକୋ କୁତୋऽନ୍ୟ ଲୋକତ୍ରये अप्रतिम प्रणा प्रतिम प्रभाव तस्मात् प्रणम्य प्रणिधाय कायं प्रसादये त्वाम् अहमीशमीड्यम् पितेव पुत्रस्य सखेव सख्युः प्रिय प्रियायार्हसि देव सोढुम्। ତ ଅର୍ଜୁନ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି କି ତସ୍ମାତ୍ ପ୍ରଣମ୍ୟ ପ୍ରଣିଧାୟ କାୟಂ, ହେ ପ୍ରଭୁ, ମୁଁ ଆପଣଙ୍କ ପାଖରେ କୋଟି କୋଟି ପ୍ରଣାମ କରି ମୁଁ ଏ ଆପଣଙ୍କ ପାଖରେ ପ୍ରାର୍ଥନା କରୁଛି, ଯେମିତିକି ପିତେବ ପୁତ୍ରସ୍ୟ ସଖେବ ସଖ୍ୟୁ, ପିତା ଯେଭଳି ପୁତ୍ରଙ୍କୁ ଏବଂ ସଖା ଯେଭଳି ସଖାକୁ ଏବଂ ସ୍ୱାମୀ ଯେଭଳି ସ୍ତ୍ରୀକୁ କଣ କରନ୍ତି ନା କ୍ଷମା କରିଦିଅନ୍ତି, ହେ ପ୍ରଭୁ, ଆପଣ ମତେ କ୍ଷମା କରିଦିଅନ୍ତୁ। ମୁଁ ବହୁତ କିଛି ଅଜାଣତାରେ ଆପଣଙ୍କ ପାଖରେ ଭୁଲ କରିଛି। ତେଣୁ ମତେ କଣ କରନ୍ତୁ ପ୍ରଭୁ, କ୍ଷମା କରିଦିଅନ୍ତୁ। ତେଣୁ ଅର୍ଜୁନ ବର୍ଣ୍ଣନା କରୁଛନ୍ତି, ଆପଣଙ୍କର ଅଦୃଷ୍ଟ ପୂର୍ବ ବିଶ୍ୱରୂପ ଦେଖି ଯଦିଓ ମୁଁ ଆନନ୍ଦିତ ଅଛି, ମାତ୍ର ଆପଣଙ୍କର ବିରାଟ ପ୍ରଦର୍ଶକ ପ୍ରକାଶ ଦର୍ଶନ କରି ଭୟରେ ମୋ ମନ ଥରି ଉଠୁଛି। ତେଣୁ ହେ ଦେବ, ଆପଣଙ୍କର ସେଇ ପୂର୍ବ ରୂପକୁ ଦେଖାନ୍ତୁ। ହେ ଦେବେଶ, ହେ ଜଗତର ଆଧାର, ମତେ କ୍ଷମା କରନ୍ତୁ। ତେଣୁ ଅର୍ଜୁନ କହୁଛନ୍ତି କି ଅଦୃଷ୍ଟ ପୂର୍ବଂ ହୃଷିତୋସ୍ମି ଦୃଷ୍ଟ୍ୱା ଭୟେନ ଚ ପ୍ରବ୍ୟଥିତଂ ମନୋ ମେ ତଦେବ ମେ ଦର୍ଶୟ ଦେବ ରୂପಂ ପ୍ରସୀଦ ଦେବେଶ ଜଗନ୍ନିବାସ। ହେ ଜଗତ, ହେ ଦେବେଶ, ସବୁ ଦେବ ଭିତରେ ଶ୍ରେଷ୍ଠ, ହେ ଜଗନ୍ନିବାସ, ହେ ସମସ୍ତ ଜଗତର ଆଧାର, ମତେ କଣ ନା ଆପଣଙ୍କର ଏ ବିଶ୍ୱରୂପ ମୁଁ ବେଶୀ ସମୟ ଦର୍ଶନ କରିପାରୁନାହିଁ। ମତେ ମୁଁ ଅତ୍ୟନ୍ତ ଭୟଭୀତ ହେଇଯାଉଛି। ଆଉ ଶ୍ରୀଲା ପ୍ରଭୁପାଦ ପର୍ପୋର୍ଟରେ ବହୁତ ସୁନ୍ଦର ଲେଖିଛନ୍ତି, ଭକ୍ତ ଭଗବାନଙ୍କର ସେଇ ଦିବ୍ୟ ମୋହନ ମୁରଲୀ ରୂପ ସହିତ ଭାବର ଆଦାନ ପ୍ରଦାନ କରିପାରନ୍ତି। ବାସ୍ତବିକ ଯେତେବେଳେ ଆମେ ଫର୍ମାଲ ରେ ଥାଏ, ଅର୍ଥାତ ଆମେ ଅଫିସିଆଲ ଫର୍ମ ରେ ଥାଏ, ତ ସେତେବେଳେ ଆଉ ଆମର ଗୋଟେ ଆମେ ଯେତେବେଳେ ଘରକୁ ଫେରି ଆସେ, ତ ସେତେବେଳେ ତା ଭିତରେ ବହୁତ ପାର୍ଥକ୍ୟ ଥାଏ, ହଁ ନା? ଭାବର ଆଦାନ ପ୍ରଦାନ କରିବା ପାଇଁ ଭଗବାନଙ୍କର ମୋହନ ମୁରଲୀ ରୂପ ହଉଛି, ଭକ୍ତ ମାନେ ସେଥିରେ ବହୁତ ଆକୃଷ୍ଟ ହୁଅନ୍ତି। ତ ଯେମିତି କି ବୃନ୍ଦାବନରେ ଭଗବାନଙ୍କର ଐଶ୍ୱର୍ଯ୍ୟକୁ କେହି ମାନୁ ନଥିଲେ, ହଁ ନା? ଭଗବାନ ଯେତେବେଳେ କହୁଥିଲେ କି ମୁଁ ହଉଛି ନାରାୟଣ, ସେତେବେଳେ ଆଉ ବଲରାମ ଯେତେବେଳେ ମାତା ଯେତେବେଳେ ମାତା ଭଗବାନଙ୍କୁ ରସିରେ ବାନ୍ଧି ଦେଇଛନ୍ତି ଦାମୋଦର ଲୀଳାରେ, ସେତେବେଳେ ବଲରାମ ଜି ଆସି କହୁଛନ୍ତି କି ହେ ମାତା, ଆପଣ କଣ କରୁଛନ୍ତି? ସ୍ୱୟଂ ବ୍ରହ୍ମାଣ୍ଡର ମାଲିକ ସ୍ୱୟଂ ନାରାୟଣକୁ ଆପଣ ରସିରେ ବାନ୍ଧି ଦେଇଛନ୍ତି। ସେଠୁ ମାତା କହିଲେ, ଆଚ୍ଛା, ସିଏ ନାରାୟଣ, ଆଉ ତୁମେ କିଏ? ନା ବଲରାମ କହୁଛନ୍ତି, ମୁଁ ହଉଛି ଶେଷ ନାଗ। ତ ମାତା ୟଶୋଦା କହୁଛନ୍ତି, ଆଚ୍ଛା, ମୋ ଘରେ ହିଁ ସବୁ ଦେବତା ମାନେ ଅଛନ୍ତି, ଆଉ ଯଦି ବେଶୀ ଭୁଲ କରିବ, ମୁଁ ତମକୁ ବି ବାନ୍ଧିଦେବି। ତ ଏଇଭଳି ଭାବରେ ଏହା ହଉଛି ସହଜ ପ୍ରେମ, ଶୁଦ୍ଧ ପ୍ରେମ, ଯୋଉଥିରେ କି କୌଣସି ଐଶ୍ୱର୍ଯ୍ୟର ଲେଶ ମାତ୍ର ନଥାଏ। ଗୋପୀ ମାନେ, ଗୋପ ସଖା ମାନେ, ମାତା ୟଶୋଦା ମାତା, ତ ଏମାନେ କଣ ଭଗବାନଙ୍କୁ ନିଜ ପୁତ୍ର ରୂପରେ ସମ୍ବୋଧନ କରୁଥିଲେ, ସଖା ରୂପରେ। ପ୍ରେମୀ ରୂପରେ ଭଗବାନଙ୍କୁ ସମ୍ବୋଧନ କରୁଥିଲେ। ତ ଭକ୍ତ ମଧ୍ୟ ଭଗବାନଙ୍କ ସହିତ ସାକ୍ଷ୍ୟ ରୂପରେ, ବାତ୍ସଲ୍ୟ ରୂପରେ, ଦାସ୍ୟ ରୂପରେ, ଏଇ ସବୁ ରୂପରେ ଭଗବାନଙ୍କ ସହିତ ଯୋଡି, ମାଧୁର୍ଯ୍ୟ ରୂପରେ ଭଗବାନଙ୍କ ସହିତ ଯୋଡି ହେଇ ରହିବାକୁ ଚାହେଁ। ସେ ଭଗବାନଙ୍କର ଐଶ୍ୱର୍ଯ୍ୟ ପ୍ରତି ଆକୃଷ୍ଟ ହୁଏ ନାହିଁ। ତେଣୁ ଅର୍ଜୁନ ଭଗବାନଙ୍କୁ ମଧ୍ୟ, ଅର୍ଜୁନ ଜଣେ ଭଗବାନଙ୍କର ଭକ୍ତ। ତେଣୁ ଅର୍ଜୁନ, ଶ୍ରୀଲ ପ୍ରଭୁପାଦ ଏହା ବର୍ଣ୍ଣନା କରିଛନ୍ତି କି ଅର୍ଜୁନ କହୁଛନ୍ତି, ହେ ପ୍ରଭୁ, ଆପଣ ସେ ପୁରାତନ ରୂପକୁ ଫେରି ଆସନ୍ତୁ, ଯୋଉ ରୂପରେ କି ମୁଁ ଆପଣଙ୍କୁ ମୋହନ ମୁରଲୀ ରୂପରେ ଦର୍ଶନ କରେ। ମୁଁ ଆଉ ଏ ବିଶ୍ୱ ରୂପକୁ ଦର୍ଶନ କରିପାରୁନାହିଁ, ମୁଁ ଅତ୍ୟନ୍ତ ଭୟଭୀତ। ହେ କୁରୁଶ୍ରେଷ୍ଠ ବୀର ଅର୍ଜୁନ। ତେଣୁ ଭଗବାନ ଏଠି ଅର୍ଜୁନ କହୁଛନ୍ତି କି ଶ୍ଲୋକ ନମ୍ବର 46, ଭଗବାନ ଅର୍ଜୁନ କହୁଛନ୍ତି, ହେ କୁରୁଶ୍ରେଷ୍ଠ ବୀର ଅର୍ଜୁନ, ବେଦ ଅଧ୍ୟୟନ ଦ୍ୱାରା, ଯଜ୍ଞ କର୍ମ ଦ୍ୱାରା, ଦାନ ଧର୍ମ ଦ୍ୱାରା, କ୍ରିୟା ଦ୍ୱାରା ଅଥବା ଉଗ୍ର ତପସ୍ୟା ଦ୍ୱାରା ଏଇ ନର ଲୋକରେ ତୁମ ବ୍ୟତୀତ ଅନ୍ୟ କେହି ମୋର ବିଶ୍ୱ ରୂପ ଦର୍ଶନ କରିବାକୁ ସମର୍ଥ ନୁହନ୍ତି। ତେଣୁ ଭଗବାନ ଅର୍ଜୁନ କହୁଛନ୍ତି, ହେ ଅର୍ଜୁନ, ତୁମେ ଏଇ ଯୋଉ ବିଶ୍ୱ ରୂପ ଦର୍ଶନ କରୁଛ, ବାସ୍ତବିକ ଏହା ହଉଛି ଦୁର୍ଲଭ। କାହିଁକି ନା ଏଇ ରୂପକୁ ନା ବଡ ବହୁତ ବେଦ ଅଧ୍ୟୟନ କରିବା ଦ୍ୱାରା, ଯଜ୍ଞ କରିବା ଦ୍ୱାରା, ଦାନ କରିବା ଦ୍ୱାରା ଅଥଚ ଅଥବା ଉଗ୍ର ତପସ୍ୟା କରିବା ଦ୍ୱାରା କେହି ଏଇ ରୂପକୁ ଦର୍ଶନ କରିପାରିବ। ଏ ନର ଲୋକରେ ତୁମ ବ୍ୟତୀତ ଆଉ କେହି ଏଇ ବିଶ୍ୱ ରୂପକୁ ଦର୍ଶନ କରିବା ପାଇଁ ସମର୍ଥ ନୁହନ୍ତି। ତେଣୁ ସଞ୍ଜୟ ମଧ୍ୟ, ଯିଏ ଧୃତରାଷ୍ଟ୍ରଙ୍କ ପାଖରେ ସେ ବର୍ଣ୍ଣନା କରୁଥିଲେ ଭଗବାନଙ୍କର ବିଶ୍ୱରୂପ, ଏବଂ ସଞ୍ଜୟ ମଧ୍ୟ କହୁଛନ୍ତି, ଭଗବାନଙ୍କର ସର୍ବୋଚ୍ଚ ବ୍ୟକ୍ତିତ୍ୱ କୃଷ୍ଣ ଅର୍ଜୁନଙ୍କ ସହିତ ଏହିପରି କଥାବାର୍ତ୍ତା କରିଲା ବେଳେ ତାଙ୍କର ଚାରି ସଶସ୍ତ୍ର ରୂପ ପ୍ରଦର୍ଶନ କରିଥିଲେ ଏବଂ ଶେଷରେ ସେ ତାଙ୍କର ଦୁଇ ସଶସ୍ତ୍ର ରୂପ ଦେଖାଇଲେ। ଏହିପରି ଭାବରେ ସେ ଅର୍ଜୁନଙ୍କୁ ଉତ୍ସାହିତ କଲେ। ତେଣୁ ସଞ୍ଜୟ ଭଗବାନ ଧୃତରାଷ୍ଟ୍ରଙ୍କୁ ବର୍ଣ୍ଣନା କରୁଛନ୍ତି, ଏଇଭଳି ଭାବରେ ପ୍ରଥମେ ଭଗବାନ ତାଙ୍କର ବିଶ୍ୱ ରୂପ ଅର୍ଜୁନଙ୍କୁ ପ୍ରଦର୍ଶନ କଲେ ଏବଂ ତାପରେ ଯେତେବେଳେ ଅର୍ଜୁନ ଭଗବାନଙ୍କ ପାଖରେ ପ୍ରାର୍ଥନା କଲେ କି ପ୍ରଭୁ, ଆଉ ବେଶୀ ସମୟ ଆପଣଙ୍କର ଏ ବିରାଟ ଲେଲିହାନ ଅଦ୍ଭୁତମୟ ରୂପକୁ ମୁଁ ଆଉ ଦର୍ଶନ କରିପାରୁ ନାହିଁ, ମୋ ଭିତରେ କଣ ନା ଅତ୍ୟନ୍ତ ମୁଁ ଅତ୍ୟନ୍ତ ଭୟଭୀତ ହେଇଯାଉଛି, ତେଣୁ ପ୍ରଭୁ, ଆପଣଙ୍କର ସେ ପୁରାତନ ରୂପକୁ ଫେରି ଆସନ୍ତୁ। ସେତେବେଳେ ଭଗବାନ କଣ ନା ତାଙ୍କର ଚତୁର୍ଭୁଜଧାରୀ ନାରାୟଣ ରୂପ ପ୍ରଦର୍ଶନ କରିଛନ୍ତି। ଏବଂ ତାପରେ ପୁଣି ତାପରେ ଭଗବାନ କଣ କରିଛନ୍ତି? ଶ୍ଲୋକ ନମ୍ବର 50, ଆମେ 50 ଶ୍ଲୋକକୁ ଗଲେ ଆମେ ଦେଖିପାରିବା। ଦୃଷ୍ଟିଦ୍ୱମା ଓକେ ଇତ୍ୟାର୍ଜୁନ ବାସୁଦେବ ତଥୋକ୍ତା स्वकं रूप दर्शयामास भूयः आश्वासयामास च भीतमेनं भूत्वा पुनः सौम्य वपुर्महात्मा। ତ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହିଲେ, ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏହିପରି କହି ତାଙ୍କର ବାସ୍ତବିକ ଚତୁର୍ଭୁଜ ରୂପ ଦେଖାଇଲେ ଏବଂ ଶେଷରେ ତାଙ୍କର ଦ୍ୱିଭୁଜ ରୂପ ଦର୍ଶନ କରାଇଲେ। ଭୀତତ୍ରସ୍ତ ହୋଇ ପଡିଥିବା ଅର୍ଜୁନଙ୍କୁ ଏହିପରି ଉତ୍ସାହିତ କରି ତାଙ୍କର ସୁନ୍ଦର ରୂପ ଦେଖେଇଲେ। ତ ଭଗବାନ ଅର୍ଜୁନଙ୍କୁ ତାଙ୍କର ଚତୁର୍ଭୁଜ ନାରାୟଣ ରୂପ ଦେଖେଇଲେ ଏବଂ ତାପରେ ଭଗବାନ ତାଙ୍କୁ ତାଙ୍କର ଦ୍ୱିଭୁଜଧାରୀ କୋମଳ କୃଷ୍ଣ ରୂପ ଅର୍ଜୁନଙ୍କୁ ଦର୍ଶନ କରାଇଲେ। ତ ଶ୍ରୀଲା ପ୍ରଭୁପାଦ ଏଇଠି ବର୍ଣ୍ଣନା କରିଛନ୍ତି କି ଆମେ କିଛି ବ୍ୟକ୍ତି କୁହନ୍ତି କି ନାରାୟଣଙ୍କ ଠାରୁ ଭଗବାନ ନାରାୟଣ ହଉଛନ୍ତି, ନାରାୟଣଙ୍କ ଠାରୁ କୃଷ୍ଣ ଆସିଛନ୍ତି। କିନ୍ତୁ ଶ୍ରୀଲା ପ୍ରଭୁପାଦ ଏଠି ବର୍ଣ୍ଣନା କରିଛନ୍ତି କି ନାହିଁ, ଭଗବାନ ସ୍ୱୟଂ ତାଙ୍କର ଅରିଜିନାଲ ଫର୍ମ ବା ମୂଳ ରୂପ ହଉଛି କୃଷ୍ଣ ରୂପ ଏବଂ ତାଙ୍କ ରୂପର ଯେତେବେଳେ ଭଗବାନଙ୍କର ଅଫିସିଆଲ ଫର୍ମ ହଉଛି ଭଗବାନଙ୍କର ନାରାୟଣ ରୂପ। କାହିଁକି ନା ଭଗବାନ ପ୍ରଥମେ ଚତୁର୍ଭୁଜ, ପ୍ରଥମେ ବିଶ୍ୱ ରୂପ ଦେଖାଇଲା ପରେ ଭଗବାନ ତାଙ୍କର ଚତୁର୍ଭୁଜ ରୂପ ଦେଖାଇଛନ୍ତି ଏବଂ ତାପରେ ତାଙ୍କ ମୂଳ ରୂପକୁ ଫେରି ଆସିଛନ୍ତି, ତାହା ହଉଛି ଭଗବାନଙ୍କର କୃଷ୍ଣ ରୂପ। ତେଣୁ ତାପରେ ଆମେ ଦେଖିବା, ତୁମକୁ ମୋର ଯୋଉ ଦୁର୍ଲଭ ରୂପ ଦେଖାଗଲା, ତାହା ଦର୍ଶନ ଲାଭ କରିବା ପାଇଁ ଦେବତା ମାନେ ସର୍ବଦା ଆଶାୟୀ ହୋଇ ରହିଥାନ୍ତି। ତେଣୁ ଭଗବାନ ଅର୍ଜୁନ କହୁଛନ୍ତି କି ଦୃଷ୍ଟିତ୍ୱଂ ମାନୁଷଂ ରୂପଂ ତବ ସୌମ୍ୟ ଜନାର୍ଦ୍ଦନ ଇଦାନୀମସ୍ମି ସମୃଦ୍ଧ ସଚେତାଂ ପ୍ରକୃତିଂ ଗତଃ। ତ ଅର୍ଜୁନ କୁ ଭଗବାନ କହୁଛନ୍ତି, ହେ ଅର୍ଜୁନ, ଏଇ ଯୋଉ ବିଶ୍ୱ ରୂପ ତୁମେ ସନ୍ଦର୍ଶନ କଲ, ଏ ରୂପ ଦର୍ଶନ କରିବା ପାଇଁ ଦେବତା ମାନେ ମଧ୍ୟ ସର୍ବଦା ଆଶାୟୀ ହୋଇ ରହିଥାନ୍ତି। ତେଣୁ ଏଇ ଯୋଉ ରୂପ ଏତେ ଏତେ ସୁଲଭରେ ଦର୍ଶନ ମିଳେ ନାହିଁ। ଅତ୍ୟନ୍ତ ବହୁ ବେଦ ଅଧ୍ୟୟନ କରିବା, ବହୁତ ଜ୍ଞାନ କିମ୍ବା ଧର୍ମ କିମ୍ବା ତପସ୍ୟା, ଉଗ୍ର ତପସ୍ୟା ବା ଯଜ୍ଞ କରିବା ଦ୍ଵାରା ମଧ୍ୟ ଭଗବାନଙ୍କର ନର ଲୋକରେ କେହି ଏ ରୂପକୁ ଦର୍ଶନ କରିପାରି ନାହାନ୍ତି। କିନ୍ତୁ ହେ ଅର୍ଜୁନ, ତୁମ ପାଖରେ ସେ ପାତ୍ରତା ଅଛି, ଯାହା ଫଳରେ କି ତୁମେ ଆଜି ଏ ବିଶ୍ୱ ରୂପକୁ ସନ୍ଦର୍ଶନ କରିପାରିଲ। ତାପରେ ଭଗବାନ କହୁଛନ୍ତି କି କଣ କ୍ୱାଲିଫିକେସନ ହବା ଉଚିତ, ଯାହା ଦ୍ଵାରା କି ଆମେ ଭଗବାନଙ୍କର ରହସ୍ୟମୟ ରାଜ୍ୟକୁ ପ୍ରବେଶ କରିପାରିବା। ଭକ୍ତ୍ୟା ତ୍ୱନୟ ଶକ୍ୟ ଅହମେବବିଧ ଅର୍ଜୁନ ଜ୍ଞାତୁಂ ଦ୍ରଷ୍ଟୁಂ ଚ ତତ୍ତ୍ୱେନ ପ୍ରବେଷ୍ଟୁಂ ଚ ପରନ୍ତପ। ହେ ମୋର ପ୍ରିୟ ଅର୍ଜୁନ, କେବଳ ଅବିଭକ୍ତ ଭକ୍ତି ସେବା ଦ୍ଵାରା ମତେ ଜାଣିପାରିବ। କେବଳ ଏହି ଉପାୟରେ ତୁମେ ମୋ ରହସ୍ୟରେ ପ୍ରବେଶ କରିପାରିବ। ତେଣୁ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ଭକ୍ତ୍ୟା ତ୍ୱନୟ ଶକ୍ୟ, ଅର୍ଥାତ୍ କେବଳ ଭକ୍ତି ସେବା ଦ୍ଵାରା ତୁମେ ମତେ ଜାଣିପାରିବ ଏବଂ ଜ୍ଞାତୁମ୍ ଦ୍ରଷ୍ଟୁମ୍ ଚ ତତ୍ତ୍ୱେନ, ତୁମେ ଜାଣିପାରିବ, ଦେଖିପାରିବ ଏବଂ ତୁମେ ମୋର ସେଇ ରହସ୍ୟମୟ ରାଜ୍ୟରେ ମଧ୍ୟ ପ୍ରବେଶ କରିପାରିବ। ତ ଶ୍ରୀଲ ପ୍ରଭୁପାଦ ଦିନେ ଗୋଟେ ଜାଗାରେ ଲେକ୍ଚର ଦଉଥିଲେ। ତ ଶ୍ରୀଲ ପ୍ରଭୁପାଦ ଭଗବାନଙ୍କୁ ଏମିତି ଭଗବାନଙ୍କୁ ଗ୍ଲୋରିଫାଏ କରୁଥିଲେ, ଯେମିତି କି ସେ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ତ ଏଇ ସମୟରେ ଜଣେ ଭକ୍ତ ଛିଡା ହେଇପଡି, ଜଣେ ଫରେନର ଭକ୍ତ ଛିଡା ହେଇପଡି କହିଲେ, "Prabhupada, always you are telling about Krishna, Krishna, Krishna. Have you ever seen Krishna?" ତ ପ୍ରଭୁପାଦ କହିଲେ ପ୍ରଭୁପାଦ ତାଙ୍କୁ କିଛି କହିଲେନି। ପ୍ରଭୁପାଦ ତାଙ୍କ ଲେକ୍ଚର କଣ୍ଟିନ୍ୟୁ ରଖିବାକୁ ଚାହିଁଲେ। ଏଗେନ୍ ପୁଣି ଥରେ ସେ ଡିଭୋଟି ଛିଡା ହେଇପଡି କହିଲେ କି, "Prabhupada, have you ever seen Krishna?" ତ ପ୍ରଭୁପାଦ ସେଇଠୁ ଟିକେ ପଜ କରି କହିଲେ କି, "Just sit down, ତମେ ବସି ପଡ। I can see very clearly Krishna. When you are standing, you are being obstacle for me." ତ ପ୍ରଭୁପାଦ ଉତ୍ତର ଦେଲେ କି ମୁଁ ବହୁତ କ୍ଲିୟରଲି କୃଷ୍ଣଙ୍କୁ ଦେଖିପାରୁଛି, ଯେହେତୁ ତୁମେ ଛିଡା ହେଇ ପଡୁଛ, you are becoming a obstacle for me. ତ ସେଥିପାଇଁ ଭକ୍ତ କଣ ନା, ତେଣୁ ସେଥିପାଇଁ ବ୍ରହ୍ମ ସଂହିତାରେ ବର୍ଣ୍ଣନା କରାହେଇଛି କଣ? ପ୍ରେମାଞ୍ଜନା ଚୁରିତ ଭକ୍ତି ବିଲୋଚନେନ ସନ୍ଥା ସନ୍ଥା ସଦୈବ ହୃଦୟେଷୁ ବିଲୋକୟନ୍ତି ୟಂ ଶ୍ୟାମ ସୁନ୍ଦରମଚିନ୍ତ୍ୟ ଗୁଣସ୍ୱରୂପಂ ଗୋବିନ୍ଦମାଦି ପୁରୁଷಂ ତମହಂ ଭଜାମି। ତ କଣ ନା, ପ୍ରେମାଞ୍ଜନା ଚୁରିତ ଭକ୍ତି ବିଲୋଚନେନ, ପ୍ରେମ ରୂପକ ଅଞ୍ଜନା ଆଖିରେ ଲଗେଇ ଭକ୍ତି ରୂପକ ଚକ୍ଷୁରେ ଯେତେବେଳେ ଆମେ ଭଗବାନଙ୍କୁ ଦେଖିବା, ଆମେ ସର୍ବତ୍ର ଭଗବାନଙ୍କୁ ଦର୍ଶନ କରିପାରିବା। କୋଉଥିରେ ଲେଖା ହେଇଛି? ବ୍ରହ୍ମ ସଂହିତାରେ ଲେଖା ହେଇଛି। ସ୍ୱୟଂ ବ୍ରହ୍ମାଜୀ ଯେତେବେଳେ ତପସ୍ୟା କରି ଭଗବାନଙ୍କର ସେଇ ମୋହନ ମୁରଲୀ ରୂପକୁ ଦର୍ଶନ କରିଛନ୍ତି, ସେତେବେଳେ ସ୍ୱୟଂ ବ୍ରହ୍ମାଜୀ ବର୍ଣ୍ଣନା କରିଛନ୍ତି। କଣ କରିଛନ୍ତି ନା, ସନ୍ଥା ସଦୈବ ହୃଦୟେଷୁ ବିଲୋକୟନ୍ତି, ଯୋଉମାନେ ସନ୍ଥ ସେମାନେ ସବୁବେଳେ ତାଙ୍କ ହୃଦୟରେ ସେଇ ଭଗବାନଙ୍କୁ ଦର୍ଶନ କରନ୍ତି। ୟಂ ଶ୍ୟାମ ସୁନ୍ଦରମ ଅଚିନ୍ତ୍ୟ ଗୁଣ ସ୍ୱରୂପମ, ଭଗବାନଙ୍କର କୋଉ ରୂପ ନା ସେ ଶ୍ୟାମ ସୁନ୍ଦର ରୂପକୁ, ଗୋବିନ୍ଦମାଦି ପୁରୁଷମ ତମହಂ ଭଜାମି। ହେ ଗୋବିନ୍ଦମ ଆଦି ପୁରୁଷମ, ଆପଣଙ୍କୁ କଣ କରୁଛି? ମୁଁ ପ୍ରଣାମ କରୁଛି। ହେ ଗୋବିନ୍ଦ, ଆପଣ ହଉଛନ୍ତି ସର୍ବ କାରଣର କାରଣ। ତେଣୁ ଯେତେବେଳେ ସବୁ ଦେବୀ ଦେବତା ମାନେ ସ୍ୱୟଂ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ଯେତେବେଳେ ସମସ୍ତେ ଭଗବାନଙ୍କୁ ସର୍ବ କାରଣର କାରଣ ବୋଲି ମାନନ୍ତି, ତ ସେତେବେଳେ ଆମେ କ୍ଷୁଦ୍ର ଜୀବାତ୍ମା, ଆମେ ନିଜର ମିଥ୍ୟା ଅହଙ୍କାର ଯୋଗୁ ନିଜକୁ ସ୍ୱାମୀ ବୋଲି ଭାବେ, ନିଜକୁ ଭୋକ୍ତା ବୋଲି ଭାବେ, ନିଜକୁ କଣ ବୋଲି ଭାବେ ନା ମାଲିକ ବୋଲି ଭାବେ। ସେଥିପାଇଁ ଆମେ ଏଇ ଭୌତିକ ଜଗତରେ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ରୂପକ ଚକ୍ରରେ ଆମେ କଣ ହଉଛେ ନା ବାରମ୍ବାର ଘୂର୍ଣ୍ଣାୟମାନ ହଉଛେ। ତେଣୁ କେବଳ ହେ ପ୍ରିୟ ଅର୍ଜୁନ, ଅବିଭକ୍ତ ଭକ୍ତି ସେବା ଦ୍ଵାରା ମତେ ଜାଣିପାରିବ। ଯେହେତୁ ଭଗବାନ ଆମେ କହିଥିଲେ, we are diving deeper, ଅର୍ଥାତ୍ ଧୀରେ ଧୀରେ ଆମେ ଭକ୍ତି ଯୋଗରେ ଆମେ ଡିପ୍ ଆଡକୁ ଯାଉଛେ। ତ ଭଗବାନ ଅର୍ଜୁନକୁ ବିଶ୍ୱ ରୂପ ଦେଖେଇଲା ପରେ ଅର୍ଜୁନକୁ କହୁଛନ୍ତି କି ଏଇ ଯୋଉ ମୋର ବିଶ୍ୱ ରୂପକୁ ଦର୍ଶନ କରୁଛି, ଏହା ଦୁର୍ଲଭ, କିନ୍ତୁ ମୋର ମାନସୀ ଅର୍ଥାତ୍ ମୋର ଯୋଉ ମୂଳ ରୂପ ଦର୍ଶନ କରିବା ହଉଛି ସୁଦୁର୍ଲଭ। ଅର୍ଥାତ୍ କୃଷ୍ଣ ରୂପ ଦର୍ଶନ କରିବା ହଉଛି ସୁଦୁର୍ଲଭ ନା। କାହିଁକି ନା ସ୍ୱୟଂ ଭଗବାନ ଉପସ୍ଥିତ ଥିବା ସମୟରେ ମଧ୍ୟ ବହୁ ବ୍ୟକ୍ତି ସେମାନେ କୃଷ୍ଣଙ୍କୁ ବୁଝି ପାରି ନାହାନ୍ତି। ଯେମିତି କି କଂସ କୁହନ୍ତୁ, ଶିଶୁପାଳ କୁହନ୍ତୁ, ତ ଏଇଭଳି ଯୋଉମାନେ ଆସୁରୀ ପ୍ରକୃତିର, ସେମାନେ ଭଗବାନଙ୍କୁ ଦର୍ଶନ କରି ମଧ୍ୟ ଭଗବାନଙ୍କୁ ବୁଝିପାରିବେ ନାହିଁ। ତ ସେଥିପାଇଁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ହେଲେ ଭଗବାନଙ୍କୁ ଦର୍ଶନ କରିବା ଠାରୁ ଭଗବାନଙ୍କର ଭକ୍ତ ବନିବା ଅତ୍ୟନ୍ତ ଆବଶ୍ୟକ। ତ ଶ୍ରୀଲ ପ୍ରଭୁପାଦ ବହୁତ ସୁନ୍ଦର ଉଦାହରଣ ଦିଅନ୍ତି କି ଜଣେ ବ୍ୟକ୍ତି ପଚାରିଲେ କି, "ଶ୍ରୀଲ ପ୍ରଭୁପାଦ, can I become God?" କାରଣ ଫରେନର ମାନେ ସେମାନେ ଭଗବାନଙ୍କ ବିଷୟରେ କିଛି ଜାଣନ୍ତି ନାହିଁ। ସେମାନେ ଭାବନ୍ତି କି ସେମାନଙ୍କ ଭଗବାନଙ୍କ ଉପରେ ଏତେ କିଛି ନଲେଜ ନଥାଏ। ତ "Can I become God?" Srila ପ୍ରଭୁପାଦ ସେମାନଙ୍କୁ ଉତ୍ତର ଦେଲେ କି, "Yes, you can't be never God, but you can ଗ୍ରେଟର ଦେନ୍ ଗଡ୍। ଭଗବାନଙ୍କ ଠାରୁ ବଡ ହେଇପାରିବ ତୁମେ। ଭଗବାନ କେବେ ହେଇପାରିବନି, କିନ୍ତୁ ଭଗବାନଙ୍କ ଠାରୁ ଆହୁରି ବଡ ହେଇପାରିବ। ତ ସେତେବେଳେ ସେ ଭକ୍ତ ପଚାରିଲେ, "ଆଚ୍ଛା, ଆହୁରି ବଡ ହେଇପାରିବି କେମିତି?" ଶ୍ରୀଲା ପ୍ରଭୁପାଦ ଉତ୍ତର ଦେଲେ, ଶ୍ରୀଲା ପ୍ରଭୁପାଦ ଉତ୍ତର ଦେଲେ, ଶ୍ରୀଲା କହିଲେ କି ତମ ପଛପଟେ ଯୋଉ ଫଟୋ ଅଛି ଦେଖ। ତ ଶ୍ରୀଲା ପ୍ରଭୁ ସେ କହିଲେ, "ୟେସ୍।" ନା, କଣ ଦେଖୁଛ? ନା, ଜଣେ ମାତା ଛଡି ଧରିକି ଗୋଟେ ଛୋଟ କୃଷ୍ଣଙ୍କୁ ଗୋଡଉଛନ୍ତି। ଏବଂ ତ ଶ୍ରୀଲା ପ୍ରଭୁପାଦ, "ୟେସ୍, ତାହେଲେ ଏଠି କିଏ ବଡ? ଯିଏ ଛଡି ଧରିକି କୃଷ୍ଣଙ୍କୁ ପଛେ ପଛେ ଗୋଡଉଛନ୍ତି ନା?" ତ କଥା ଏଇଆ କି ସେଇଭଳି ଭକ୍ତ ବନିଯାଅ, ଯୋଉଭଳି କି ମାତା ବାତ୍ସଲ୍ୟ ପ୍ରେମରେ ଭଗବାନଙ୍କ ସହିତ ଯୋଡି ହେଇକି ଥିଲେ। ତ ସେଇଭଳି ଯଦି ଭକ୍ତ ବନିଯିବ, ତାହେଲେ ଭଗବାନ ସ୍ୱୟଂ ତମ ହାତରେ ଆସିକି ଧରା ଦେଇଦେବେ। ଆଉ ସେଇଭଳି ଯଦି ଭକ୍ତ ବନିଯିବ ଅର୍ଜୁନଙ୍କ ଭଳିଆ, ଭଗବାନ ସ୍ୱୟଂ ତମ ରଥର ସାରଥି ହେଇଯିବେ। ତ ସେଥିପାଇଁ ଭଗବାନଙ୍କ ସହିତ ସମାନ ହବା ପାଇଁ ଚେଷ୍ଟା କର ନାହିଁ, ଭଗବାନଙ୍କର ଭକ୍ତ ହବା ପାଇଁ ଚେଷ୍ଟା କର। ଭକ୍ତଙ୍କ ସେବା କର, ଦାସାନୁ ଦାସାନୁ ଦାସ ବନିବା ପାଇଁ ଚେଷ୍ଟା କର। ତେଣୁ ଭକ୍ତିରେ ଆମେ ଯେତେ କଣ ନା ଆମ ଭିତରେ ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା, ଆମ ଭିତରେ ଯେତେ ଆମ ଭିତରେ ସହିଷ୍ଣୁତା ବଢେଇବା, ଯେତେ ଆମ ଭିତରେ ବିନମ୍ରତା ବଢେଇବା, ସେତେ ଆମେ ଭକ୍ତିରେ ବୃଦ୍ଧି ହେଇପାରିବା। ଯେତେ ନିଜକୁ ନିଜେ ମାଲିକ ନୁହେଁ, ସ୍ୱାମୀ ନୁହେଁ, ଯେତେ ଦାସାନୁ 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 ଦାସା ଯେତେ ଆମେ ଭାବିବା, ସେତେ ହିଁ ଆମେ ଭକ୍ତିରେ ବୃଦ୍ଧି କରିପାରିବା। ଏବଂ ଏହି ଅବିଭକ୍ତ ଭକ୍ତି ସେବା ଦ୍ଵାରା ହିଁ ଆମେ ଭଗବାନଙ୍କୁ ଜାଣିପାରିବା। ଯଦି ଆମେ ଭାବିବା କି ଆମ ଭିତରେ ବହୁତ ଜ୍ଞାନ ହେଇଗଲାଣି, ଆଉ ଭଗବତ ଗୀତା ପଢିବାର କଣ ଅଛି, ଭଗବତ ଗୀତା ତ ମୁଁ ବୁଝିଗଲି, ଭଗବତ ଗୀତାରେ ଭଗବାନ ଯାହା କହିଲେ ମୁଁ ତ ବୁଝିଗଲି, ନାହିଁ। ପ୍ରତି ଅକ୍ଷର, ପ୍ରତି ଶ୍ଲୋକ ନାନା କଥା କହେ। ତେଣୁ ଭଗବତ ଗୀତା ଓ ଶ୍ରୀମଦ୍ ଭାଗବତ ହଉଛି ସ୍ପଟଲେସ୍ ଗ୍ରନ୍ଥ। ଏହା ହଉଛି କଣ? ଅମଳ ପୁରାଣ। ଏହା ଭଗବାନଙ୍କର ମୁଖ ନିଃସୃତ ବାଣୀ। ତ ଏହା ପ୍ରତି ଅକ୍ଷର, ପ୍ରତି ଶବ୍ଦ ଭିନ୍ନ ଭିନ୍ନ ରୂପ ଦେଖାଏ। ତ ସେଥିପାଇଁ ଆମେ ଶାସ୍ତ୍ର ଅଧ୍ୟୟନ କରିବା ଉଚିତ, ଭଗବାନଙ୍କର ବାଣୀକୁ ସବୁଦିନ ଶ୍ରବଣ କରିବା ଉଚିତ, ଭଗବାନଙ୍କର ନାମ ଆମେ କରିବା ଉଚିତ। ଏବଂ ତାପରେ ଭଗବାନ କହୁଛନ୍ତି କି ମତ୍କର୍ମ କୃତ୍ ମତ୍ପରମୋ ମଦ୍ଭକ୍ତ ସଙ୍ଗବର୍ଜିତଃ ନିର୍ବୈରଃ ସର୍ବଭୂତେଷୁ ୟଃ ସ ମାମେତି ପାଣ୍ଡବ। ହେ ଅର୍ଜୁନ, ମତ୍କର୍ମ କୃତ୍, ହେ ଅର୍ଜୁନ, ମୋ ପାଇଁ ତେଣୁ ମୋ ପାଇଁ କର୍ମ କର, ମଦ୍ ଭକ୍ତ ବନିଯାଅ ଏବଂ ସଙ୍ଗ ବର୍ଜିତ, ଅର୍ଥାତ୍ ଯୋଉ ଅଭକ୍ତଙ୍କର ସଙ୍ଗ ବର୍ଜନ କର। ନିର୍ବୈରଃ, କାହା ପ୍ରତି ବୈରୀ ଭାବ ରଖ ନାହିଁ। ଭଗବାନ କହିଛନ୍ତି ଯେ କଣ କଣ କ୍ୱାଲିଫିକେସନ ଜଣେ ଭକ୍ତଙ୍କ ଭିତରେ ରହିବା ଆବଶ୍ୟକ। ମତ୍ କର୍ମ କୃତ୍, ମୋ ପାଇଁ କର୍ମ କର, ଅର୍ଥାତ୍ ତୁମ କର୍ମକୁ କର୍ମ ଯୋଗ କରିଦିଅ। ସକାମ କର୍ମ ବା ଫ୍ରୁଟେଟିଭ ଆକ୍ଟିଭିଟିଜ କର ହିଁ ନାହିଁ, କାରଣ ତାହା ହଉଛି ବନ୍ଧନର କାରଣ। ମତ୍ ପରମୋ, ଅର୍ଥାତ୍ ମୋ ସେବାରେ ନିୟୋଜିତ ହୁଅ। ମତ୍ ଭକ୍ତ, ମୋର ଭକ୍ତ ବନିଯାଅ। ସଙ୍ଗ ବର୍ଜିତ, ଅର୍ଥାତ୍ ତୁମେ ଖରାପ ସଙ୍ଗକୁ ବର୍ଜନ କର। ନିର୍ବୈରଃ ସର୍ବଭୂତେଷୁ, ଅର୍ଥାତ୍ ସମସ୍ତ ଜୀବଙ୍କ ପ୍ରତି। ଭଗବାନ କେବଳ କହିନାହାନ୍ତି ମନୁଷ୍ୟଙ୍କ ପ୍ରତି, ଭଗବାନ କହିଛନ୍ତି ସର୍ବଯୋନି ସର୍ବଭୂତେଷୁ। ଏ ଭୌତିକ ଜଗତରେ ଯିଏ ବି ଅଛନ୍ତି, ବୃକ୍ଷ, ଲତା, ପଶୁ, ପକ୍ଷୀ, କୀଟ ପତଙ୍ଗ, ସମସ୍ତଙ୍କ ସହିତ ନିର୍ବୈରଃ, ଅର୍ଥାତ୍ ବୈରୀ ଭାବ ରଖ ନାହିଁ। ଏବଂ ଏହିପରି ଭାବରେ ତୁମେ ନିଶ୍ଚିତ ଭାବରେ ମୋ ପାଖକୁ ଆସିପାରିବ। ତେଣୁ କଣ ନା ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଭଗବାନ କହିଛନ୍ତି ଷଷ୍ଠ ଅଧ୍ୟାୟ ଭଗବତ ଗୀତାରେ କି ଯୋ ମାଂ ପଶ୍ୟତି ସର୍ବତ୍ର, ଯିଏ ମତେ ସବୁଆଡେ ଦର୍ଶନ କରେ, ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି, ଏବଂ ସବୁ କିଛି ଭିତରେ ମତେ ଦର୍ଶନ କରେ, ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ନା ମୁଁ କେବେ ତା ଦୃଷ୍ଟିରୁ ବାହାରକୁ ଚାଲିଯାଏ, ନା ସିଏ ମୋ ଠାରୁ କେବେ ଅଲଗା ହେଇଯାଏ। ତେଣୁ ବାସ୍ତବିକ ଭଗବାନଙ୍କୁ ଫିଲ୍ କରିପାରିବାର ଅଛି, ସବୁ ଜାଗାରେ ଭଗବାନଙ୍କର ସତ୍ତାକୁ ଅନୁଭବ କରିବାର ଅଛି ଏବଂ ଭଗବାନଙ୍କ ପାଖରେ ନିଜର ଦାସତ୍ୱ ଗ୍ରହଣ କରିବାର ଅଛି। ତ ଏଇଭଳି ଭାବରେ ଭଗବାନ ଅର୍ଜୁନଙ୍କୁ ତାଙ୍କର ବିଶ୍ୱରୂପ ସନ୍ଦର୍ଶନ କରିଛନ୍ତି ଏବଂ ତାପରେ ଭଗବାନ କହିଛନ୍ତି, କେବଳ ହିଁ ମତ୍କର୍ମ କୃତ୍ ମତ୍ପରମ ମଦ୍ଭକ୍ତ ସଙ୍ଗ ବର୍ଜିତ ନିର୍ବୈରଃ ସର୍ବଭୂତେଷୁ, ଏଇ ସବୁ ଗୁଣ ଯଦି ତୁମେ ଧାରଣ କରିପାରିବ, ତାହେଲେ ହିଁ ତୁମେ ମୋ ଧାମକୁ ଆସିପାରିବ, ମୋ ପାଖକୁ ଆସିପାରିବ। ତ ଏହା ହଉଛି ଶ୍ରୀମଦ୍ ଭଗବତ ଗୀତାର 11 ଅଧ୍ୟାୟ। ତ ଶ୍ରୀଲା ପ୍ରଭୁପାଦ 11 ଅଧ୍ୟାୟରେ ବର୍ଣ୍ଣନା କରିଛନ୍ତି, ଭକ୍ତମାନେ ବାସ୍ତବିକ 11 ଅଧ୍ୟାୟ ବିଶ୍ୱରୂପ ସନ୍ଦର୍ଶନ ପ୍ରତି ଏତେ ଆଗ୍ରହ ପ୍ରଦର୍ଶନ କରନ୍ତି ନାହିଁ। କାହିଁକି ନା ଯେମିତି ସହଜ ଦ୍ୱାରିକାର ଯୋଉ ଐଶ୍ୱର୍ଯ୍ୟକୁ ବୃନ୍ଦାବନର ଗୋପୀ ମାନେ କେବେ ବି ଇଚ୍ଛା କରୁନଥିଲେ, ସେମାନେ ଭଗବାନଙ୍କର ସେଇ ଐଶ୍ୱର୍ଯ୍ୟ ରୂପକୁ କେବେ ସେମାନେ ଦେଖିବାକୁ ଚାହୁଁନଥିଲେ। ସେମାନେ ଭଗବାନଙ୍କର ସେଇ ସହଜ ଗୋପ ରୂପକୁ ଦର୍ଶନ କରିବା ପାଇଁ ଚାହୁଁଥିଲେ, ଯାହା ଯୋଉ ରୂପରେ ଭଗବାନ ସେମାନଙ୍କ ସହିତ ଲୀଳା କରୁଥିଲେ, ଖାଲି ପାଦରେ ଖେଳୁଥିଲେ, ଥଟ୍ଟା ମଜା କରୁଥିଲେ, ହଁ ନା? ତ ସେଥିପାଇଁ ଭକ୍ତ ମାନେ ମଧ୍ୟ ଭଗବାନଙ୍କ ସହିତ ସେ ସହଜ ପ୍ରେମକୁ ସ୍ଥାପନ କରିବା ପାଇଁ ଚାହାନ୍ତି। ତ ସେଥିପାଇଁ ଶ୍ରୀଲ ପ୍ରଭୁପାଦ ଲେଖିଛନ୍ତି କି ଯୋଉମାନେ ନବାଗତ ଭକ୍ତ, ସେମାନେ ଭଗବାନଙ୍କୁ ଭଗବାନ ବୋଲି ଗ୍ରହଣ କରିବା ପାଇଁ ତାଙ୍କୁ କିଛି ଐଶ୍ୱର୍ଯ୍ୟ ଜାଣିବା ଆବଶ୍ୟକ। ଆଉ ସେଥିପାଇଁ ଏ ବିଶ୍ୱରୂପ ସନ୍ଦର୍ଶନ ସେମାନଙ୍କ ପାଇଁ ଏକ ଦୃଷ୍ଟାନ୍ତ, ଯାହା ଦ୍ୱାରା କି ସେମାନେ ଭଗବାନଙ୍କର ସେଇ ଅସୀମ ଅଚିନ୍ତ୍ୟ ଶକ୍ତିକୁ ସେମାନେ ଦର୍ଶନ କରିପାରିବେ। କିନ୍ତୁ ଭକ୍ତ ନା, ଭକ୍ତ ଭଗବାନଙ୍କର ସେଇ କୋମଳ ସେଇ ମୋହନ ମୁରଲୀ ରୂପକୁ ଦର୍ଶନ କରିବା ପାଇଁ ଚାହେଁ। ତ ଆମେ ସମରାଇଜ କରିବା, ହେ ଯୋଗେଶ୍ୱର ପ୍ରଭୁ, ହେ ଯଦି ମନେ କରୁଥାନ୍ତି ମୁଁ ଆପଣଙ୍କର ସ୍ୱରୂପ ଦେଖିବାକୁ ସମର୍ଥ ହେବି, ତେବେ ଆପଣଙ୍କର ସେ ଅବିନାଶୀ ସ୍ୱରୂପକୁ ଦର୍ଶନ କରନ୍ତୁ। ସମସ୍ତ ଆପଣଙ୍କର କିରୀଟିଧାରୀ, ଗଦା ହସ୍ତ, ଚକ୍ରଧାରୀ, ତେଜମୟ, ଦୀପ୍ତିମୟ ରୂପ ଦେଖିବାକୁ ପାଉଛି। ଆପଣଙ୍କର ସେଇ ଅପରିମିତ ଜ୍ୱଳନ୍ତ ଅଗ୍ନି ବା କୋଟି ସୂର୍ଯ୍ୟଙ୍କର ପ୍ରଭା ନିରୀକ୍ଷଣ କରିବାକୁ ଅତ୍ୟନ୍ତ କଷ୍ଟ ହଉଛି। ସର୍ବେ ଦେବଗଣ ଆପଣଙ୍କ ଭିତରେ ହିଁ ପ୍ରବେଶ କରୁଛନ୍ତି। କେହି କେହି ଭୀତତ୍ରସ୍ତ ହୋଇ କରପତ୍ର ସଂଯୋଗରେ ଆପଣଙ୍କର ଗୁଣକୀର୍ତ୍ତନ କରୁଛନ୍ତି। କଲ୍ୟାଣୀ ହଉ କହି ମହର୍ଷି ଓ ସିଦ୍ଧଗଣ ଭାବପୂର୍ଣ୍ଣ ହୋଇ ସୁନ୍ଦର ସୁନ୍ଦର ସ୍ତୋତ୍ର ଆପଣ ସ୍ତୋତ୍ରରେ ଆପଣଙ୍କ ସ୍ତୁତି ଗାନ କରୁଛନ୍ତି, ଯାହାକି ବିଶ୍ୱ ରୂପରେ ଆମେ ଦର୍ଶନ କଲେ। ଏବଂ ଲାଷ୍ଟରେ ଭଗବାନ କହିଛନ୍ତି, କେବଳ ଅବିଭକ୍ତ ଭକ୍ତି ସେବା ଦ୍ଵାରା ମତେ ଜାଣିପାରିବ, କେବଳ ଏହି ଉପାୟରେ ତୁମେ ମୋ ରହସ୍ୟରେ ପ୍ରବେଶ କରିପାରିବ। ତ ଏଇଭଳି ଭାବରେ ଶ୍ରୀମଦ୍ ଭଗବତ ଗୀତାର ଏକାଦଶ ଅଧ୍ୟାୟ ବିଶ୍ୱରୂପ ସନ୍ଦର୍ଶନ ଯୋଗ ଆମେ ଦର୍ଶନ କଲେ ସମସ୍ତେ। ତ ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ଯଦି ମୋର କିଛି ଭୁଲ ଥିବ ବର୍ଣ୍ଣନା କରିବାରେ ମତେ କ୍ଷମା କରିବେ। ଆପଣମାନଙ୍କ ଭିତରେ ଯଦି କିଛି ପ୍ରଶ୍ନ ଥିବ ଆପଣମାନେ ପଚାରି ପାରିବେ। ଧନ୍ୟବାଦ। ହରେ କୃଷ୍ଣ। ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ ମାତାଜୀ। ପ୍ରଣାମ ପ୍ରଭୁ। ହରେ କୃଷ୍ଣ। ମାତାଜୀ, କଂସ ବା ଶିଶୁପାଳ ଏମାନେ ତ ସେଇ ସମୟରେ ଭଗବାନଙ୍କ ଉପସ୍ଥିତି ସମୟରେ ବି ବୁଝି ପାରିନଥିଲେ। କିନ୍ତୁ ଆମେ ଯଦି ଭକ୍ତ ଶୁଦ୍ଧ ଭକ୍ତ କଳି ଯୁଗରେ ବି ନାମ ନେଇ ପାରୁଛନ୍ତି, ସେମାନେ କଣ ତାଙ୍କ ଅପେକ୍ଷା ଉତ୍କୃଷ୍ଟତର ବୋଲି କହିପାରିବା କି? କଣ ପ୍ରଭୁ ସେମାନେ ବା? ସେମାନେ ତାଙ୍କଠୁ ମାନେ କଂସ ବା ସେଇ ସମୟରେ ମାନେ ଭଗବାନ ବୁଝିପାରିଲେନି, ଶୁଭ ସେମାନେ କଣ ତାଙ୍କଠୁ ଉତ୍କୃଷ୍ଟତର ବା ବିବେଚନା କରାଯିବେ? ଭକ୍ତ ମାନଙ୍କୁ ଯୋଉମାନେ ଭଗବାନଙ୍କର ନାମ ନଉଛନ୍ତି। ୟେସ୍ ପ୍ରଭୁ, ଆଜ୍ଞା। ତ ସେମାନଙ୍କ ଆଗରେ ସ୍ୱୟଂ ଭଗବାନ ଥିଲେ, କିନ୍ତୁ ଭଗବାନ ସେମାନେ କହୁଥିଲେ କି ସିଏ ଜଣେ ମାୟାବୀ, ସିଏ ଛେଲିଆ। ତ ଏଥିପାଇଁ ସେମାନେ କଣ କରୁଥିଲେ ନା ଭଗବାନଙ୍କୁ ବୁଝି ପାରୁନଥିଲେ, କାରଣ ତାଙ୍କ ଭିତରେ ଅହଂ ଭାବ। ସେଇ ସମୟରେ ପିତାମହ ଭୀଷ୍ମ, ବିଦୁର, ବିଦୁରଜୀ ମହାମନ୍ତ୍ରୀ ବିଦୁର, ଆଉ ମାତା କୁନ୍ତି, है ନା, ଉତ୍ତରା, ଦ୍ରୌପଦୀ, ଯଦି ଆମେ ଏମାନଙ୍କୁ ଦେଖିବା ତାହେଲେ ସେମାନେ ସମସ୍ତେ ଭଗବାନଙ୍କୁ ଭଗବାନଙ୍କର ସତ୍ତାକୁ ଅନୁଭବ କରିପାରୁଥିଲେ। ଯେତେବେଳେ ଉତ୍ତରାଙ୍କ ଗର୍ଭକୁ ବ୍ରହ୍ମାସ୍ତ୍ର ନିକ୍ଷେପ ହୁଏ, ଉତ୍ତରା କାହା ପାଖକୁ ଦୌଡ଼ିକି ଯାଇଥିଲେ? ସ୍ୱୟଂ ହେ ଦେବ ଦେବ ମତେ ରକ୍ଷା କରନ୍ତୁ। ଉତ୍ତରା ଭଗବାନଙ୍କ ପାଖକୁ ଦୌଡ଼ିକି ଯାଇଥିଲେ। ତ ସେମାନେ ଜାଣିଥିଲେ ସେ ହଉଛନ୍ତି ଭଗବାନ ବୋଲି। କିନ୍ତୁ ଏମାନେ ଯୋଉ କଂସ କୁହନ୍ତୁ, ଶିଶୁପାଳ କୁହନ୍ତୁ, ଦନ୍ତବକ୍ର କୁହନ୍ତୁ, ତ ଏମାନେ କଣ ନା ଏମାନଙ୍କ ଭିତରେ ଅହଂ ଭାବ ଅଧିକ ଥିଲା, ଆସୁରୀ ସ୍ୱଭାବର ପ୍ରାଧାନ୍ୟତା ଥିଲା। ତ ସେଥିପାଇଁ ସେମାନେ ଭଗବାନଙ୍କୁ ବୁଝିପାରି ନଥିଲେ। କଳି ଯୁଗରେ ହଁ ଆମ ସମସ୍ତଙ୍କ ଭିତରେ ଆସୁରୀ ପ୍ରଭାବ ଅଛି, କିନ୍ତୁ ଯେତେବେଳେ ଭଗବାନ କହିଛନ୍ତି ଅପିଚେତ ସୁଦୁରାଚାର ଭଜତେ ମାମ ଅନନ୍ୟ ଭାବ ସାଧୁରେବ ସମନ୍ତବ୍ୟ ସମ୍ୟକ ବ୍ୟବସ୍ଥିତ ହେସହ। ଅର୍ଥାତ୍ ଯଦିଓ ଆମେ ଯଦି ଜଣେ ବହୁତ ଦୁରାଚାରୀ ବି ହେଇଥାଏ, କିନ୍ତୁ ସେ ଯଦି ଭଗବାନଙ୍କର ନାମ ସ୍ମରଣ କରେ ଆଉ ସାଧୁ ବନିଯାଏ, ସେ ଯଦି ଭଗବାନଙ୍କର ଭଜନ କରେ, ତାହେଲେ ତାକୁ ସାଧୁ ବୋଲି ଆମେ ଭାବିବା ଉଚିତ। ତ ସେଥିପାଇଁ ପ୍ରଭୁ କି ଆମେ ତ ଭଗବାନଙ୍କର ନାମକୁ, ଭଗବାନଙ୍କର ମହିମାକୁ ବୁଝି ଭଗବାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ଚେଷ୍ଟା କରୁଛେ, ତାହେଲେ କାହିଁକି ଆମେ ଭଗବାନଙ୍କ ପ୍ରିୟ ହେଇପାରିବା ନାହିଁ? ତେଣୁ ଆମକୁ ସେଇ ବିଶ୍ୱାସ ରଖିବା ପାଇଁ ପଡିବ ନିଶ୍ଚିତ ଭାବରେ ଯଦି ଅଜାମିଲ ନ ଜାଣିକି ଭଗବାନଙ୍କର ନାମ ନେଇକି ଭଗବାନଙ୍କ ଚରଣକୁ, ଭଗବତ ଧାମକୁ ପ୍ରାପ୍ତ କରିପାରେ, ତାହେଲେ କାହିଁକି ଆମେ ଭଗବତ ଧାମକୁ ପ୍ରାପ୍ତ କରିପାରିବା ନାହିଁ? ଆମେ ତ ଭଗବାନଙ୍କର ନାମକୁ ଶ୍ରଦ୍ଧା ଓ ଭକ୍ତି ସହିତ ନେବା ପାଇଁ ଚେଷ୍ଟା କରୁଛେ, ତାହେଲେ ନିଶ୍ଚିତ ଭାବେ, ଆଉ ଆମେ ଏହା ବି ଜାଣିଛେ କି ଭଗବାନଙ୍କ କୃପାରେ ହିଁ ଭଗବାନଙ୍କର ନାମ ନେଇ ହୁଏ। ତ ଯଦି ଆମେ ଭଗବାନଙ୍କର ନାମ ନେଇ ପାରୁଛେ, ତାହେଲେ ନିଶ୍ଚିତ ଭାବରେ ଆମକୁ ମଧ୍ୟ ଭଗବାନ ସବୁ ପରିସ୍ଥିତିରେ ସୁରକ୍ଷା ପ୍ରଦାନ କରିବେ। ଏହା ଆମେ ଆମ ଭିତରେ ଦୃଢ ବିଶ୍ୱାସ ରଖିବା ଉଚିତ। ଓକେ ପ୍ରଭୁ। ହରେ ମାତାଜୀ, ହରେ କୃଷ୍ଣ, ଧନ୍ୟବାଦ। ପ୍ରଭୁ, ଧନ୍ୟବାଦ ପ୍ରଭୁ, ହରେ କୃଷ୍ଣ। ୟେସ୍, ଆଉ କାହାର କିଛି ପ୍ରଶ୍ନ ଅଛି? ହରେ କୃଷ୍ଣ। ଠିକ ଅଛି, ତ ମୁଁ ଆଉ ଗୋଟେ ଷ୍ଟୋରି ଆପଣ ମାନଙ୍କୁ କହିବାକୁ ଚାହୁଁଛି। ଜଣେ ଜର୍ଣ୍ଣାଲିଷ୍ଟ, ଶିଲା ପ୍ରଭୁପାଦଙ୍କ ଷ୍ଟୋରି ମତେ ବହୁତ ଭଲ ଲାଗେ। ଶିଲା ପ୍ରଭୁପାଦଙ୍କର, କାରଣ ଶିଲା ପ୍ରଭୁପାଦ ଯାହା ବି କିଛି ଆମକୁ ବର୍ଣ୍ଣନା କରନ୍ତି, ଯାହା ବି କିଛି ମୋ ଆଗରେ ଏକ୍ସପ୍ଲେନ କରିଛନ୍ତି, ବାସ୍ତବିକ ଟୁ ରିଏଲ। ତ ସେଥିପାଇଁ ମତେ ଶିଲା ପ୍ରଭୁପାଦଙ୍କର ଉଦାହରଣ ଦେବାକୁ ବହୁତ ଭଲ ଲାଗେ। ଏବଂ ଆମେ ଜାଣିବା ଉଚିତ କି ଆମେ କେତେ ଭାଗ୍ୟବାନ। କ୍ଷୀର ବନା ହେଇକି ଆମ ଆଗରେ ପାତ୍ରରେ ଦିଆ ହେଇଛି, ବାସ୍ ଆମକୁ ତାକୁ ଖାଇବାର ଅଛି। ପ୍ରଭୁପାଦ କେତେ ସଂଘର୍ଷ କରି ଇସ୍କନକୁ ସ୍ଥାପନ କରିଛନ୍ତି, କୃଷ୍ଣା କନସିୟସନେସ କୁ ପ୍ରଚାର ଓ ପ୍ରଚାର କରିଛନ୍ତି। ଯଦି ଆମେ ଦେଖିବା, ସୁଦୂର କେତେ କୋଉ କୋଉ ଜାଗାରେ ଯୋଉଠିକି କୃଷ୍ଣା କଣ ସେମାନେ ଜାଣନ୍ତି ନାହିଁ, ସେ ସବୁ ଜାଗାରେ ମଧ୍ୟ ହରିନାମ ସଂକୀର୍ତ୍ତନ ସେମାନେ କରୁଛନ୍ତି। ତେଣୁ ସବୁବେଳେ ଆମେ ପ୍ରଭୁପାଦଙ୍କ ପ୍ରତି ଆନୁଗତ ରହିବା ଦରକାର, ଯାହାଙ୍କ କୃପାରୁ ଆଜି ଆମେ କୃଷ୍ଣଙ୍କର ସହିତ ବାସ୍ତବିକ ଆଗରୁ ଆମେ କଣ କରୁଥିଲେ ନା, ଭଗବାନଙ୍କ ସହିତ ଆମେ ଏକ ଭୟର ସମ୍ପର୍କ ସ୍ଥାପନ କରୁଥିଲେ, ହଁ ନା? ତା ଅର୍ଥ କଣ? ଆମେ ଯଦି ଏଇଟା ନ କରିବା ତାହେଲେ ବୋଧେ କିଛି ଅସୁବିଧା ହବ, ଭଗବାନ ଏହାକୁ ପାଳନ କରିବା ଉଚିତ, ଏହା ପାଳନ କରିବା ଉଚିତ। ଶିଲା ପ୍ରଭୁପାଦ ଆମ ଭିତରେ ସେଇ ଭୟକୁ ଦୂର କରିଛନ୍ତି ଏବଂ ଶିଲା ପ୍ରଭୁପାଦ ଭଗବାନଙ୍କ ସହିତ ଆମର ଦିବ୍ୟ ସମ୍ପର୍କକୁ, ନିତ୍ୟ ଯୋଉ ପ୍ରେମ ବା ସହଜ ସମ୍ପର୍କକୁ ସ୍ଥାପନ କରାଇଛନ୍ତି। ତେଣୁ ଶିଲା ପ୍ରଭୁପାଦଙ୍କୁ ଜଣେ ଜର୍ଣ୍ଣାଲିଷ୍ଟ ଆମେରିକାର ପ୍ରଶ୍ନ କଲେ କି ପ୍ରଭୁପାଦ, are you God? ତ ଶିଲା ପ୍ରଭୁପାଦ ଏବଂ କହିଲେ କି ଆପଣଙ୍କ ଆଗରୁ ବହୁ ବ୍ୟକ୍ତି ଆସିଛନ୍ତି ଏବଂ ସେମାନେ ନିଜକୁ ଭଗବାନ ବୋଲି କହିଛନ୍ତି, ହଁ ନା? They claim as the God. ତ ଆପଣ are you God? ତ ଶିଲା ପ୍ରଭୁପାଦ କିଛି ଉତ୍ତର ପ୍ରଥମେ ଦେଲେନି। ତାପରେ ଜର୍ଣ୍ଣାଲିଷ୍ଟ କୁ କହିଲେ, no, I am not God, I am a servant of God. ନାଇଁ, ମୁଁ ଭଗବାନ ନୁହେଁ, ମୁଁ ହଉଛି ଭଗବାନଙ୍କର ଜଣେ ଦାସ। ତ ସେଇଠୁ ଜର୍ଣ୍ଣାଲିଷ୍ଟ ଉଠିକି ପଳେଇ ଯାଉଥିଲେ। ଶିଲା ପ୍ରଭୁପାଦ କହିଲେ, ଶୁଣ, ହଁ, ମୁଁ ଦାସ ବି ନୁହଁ, I am trying to be a servant. ତ ଶିଲା ପ୍ରଭୁପାଦ ଉତ୍ତର ଦେଲେ, ନାହିଁ, ମୁଁ ସର୍ଭେଣ୍ଟ ନୁହଁ, I am trying to be servant. ଅର୍ଥାତ ମୁଁ ଏପର୍ଯ୍ୟନ୍ତ ଜଣେ ସେବକ ମଧ୍ୟ ବନି ପାରିଛି କି ନାହିଁ ମୁଁ ନିଜକୁ ସନ୍ଦେହ କରୁଛି, ମୁଁ ଚେଷ୍ଟା କରୁଛି ଭଗବାନଙ୍କର ସେବକ ବନିବା ପାଇଁ। ତ ଏଇଭଳି ଦେଖନ୍ତୁ ଭକ୍ତି ବେଦାନ୍ତ ଶିଲା ପ୍ରଭୁପାଦ। ତେଣୁ ଶିଲା ପ୍ରଭୁପାଦଙ୍କୁ ଟାଇଟଲ ମିଳିଥିଲା ଭକ୍ତି ବେଦାନ୍ତ। ତଥାପି ମଧ୍ୟ ଯଦି ଶିଲା ପ୍ରଭୁପାଦ ବର୍ଣ୍ଣନା କରୁଛନ୍ତି କି ମୁଁ ଭକ୍ତ ବନିପାରି ନାହିଁ, ମୁଁ ଭକ୍ତ ବନିବା ପାଇଁ ପ୍ରୟାସ କରୁଛି, ତାହେଲେ ଆମ ଭିତରେ କେତେ ଅହଙ୍କାର ଅଛି ଆମେ ତାହାକୁ କଳନା କରିପାରିବା। ତ ଏଇ ସବୁ ଉଦାହରଣରୁ ଆମେ ବୁଝିବା ଉଚିତ କେତେ ବିନମ୍ର ହବା ଉଚିତ, କେତେ ସହିଷ୍ଣୁ ହବା ଉଚିତ, କେତେ ନିଜକୁ କେତେ ଆମକୁ ଭଗବାନଙ୍କ ପାଖରେ ଦାସତ୍ୱ ସ୍ୱୀକାର କରିବା ଉଚିତ। ତେଲେ ହିଁ ଯାଇକି ଆମେ ଭଗବାନଙ୍କୁ ବୁଝିପାରିବା, ନହେଲେ ଆମେ ବୁଝିପାରିବା ନାହିଁ। ହରେ କୃଷ୍ଣ, ଧନ୍ୟବାଦ ସମସ୍ତଙ୍କୁ। ଆଉ କାହାର କିଛି ପ୍ରଶ୍ନ ଅଛି? ନହେଲେ ଆମେ କ୍ଲାସକୁ ଏଇଠି ଶେଷ କରିବା। କାଲି ଆମେ ଦେଖିବା ଭକ୍ତି ଯୋଗର ଲାଷ୍ଟ ଚାପ୍ଟର, ଭକ୍ତି ଯୋଗ। ତ ଭଗବାନ ଲାଷ୍ଟ 12 ଚାପ୍ଟର, ସରି, ଭକ୍ତି ଯୋଗର ଲାଷ୍ଟ ଚାପ୍ଟର ଭକ୍ତି ଯୋଗ, ତ କାଲିକି ଆମେ ପଢିବା। ଓକେ, ଆଉ କିଏ କିଛି ପ୍ରଶ୍ନ ପଚାରୁଥିଲେ କି? ହରେ କୃଷ୍ଣ। ଜଣେ ମାତାଜୀ କିଛି ପ୍ରଶ୍ନ ପଚାରୁଥିଲେ। ହରେ କୃଷ୍ଣ। ଗୀତାଞ୍ଜଳି ମାତାଜୀ କଣ କ୍ୱେଶ୍ଚିନ୍ କରିଥିଲେ ମାତାଜୀ। ହରେ କୃଷ୍ଣ। ହରେ କୃଷ୍ଣ ମାତାଜୀ। ପ୍ରଣାମ ମୁଁ ସେଇ ମାତାଜୀ। 34 ଶ୍ଲୋକର ଆପଣ କହିଲେ ନିହତ ମୁଁ କରିଦେଇଛି, ତମେ ବଧ କର। ସେଇ ନିହତ ତ କରିଦେଇଛନ୍ତି, ଆଉ ସିଏ ବଧ କରିବେ ଏମିତି, ସେ ଏଇଟା କଣ? ମାନେ ସେ ଜନ୍ମରୁ ତ ମୃତ୍ୟୁଟାକୁ ନିର୍ଦ୍ଦିଷ୍ଟ କରିଦେଇଛନ୍ତି, ସେଇ ଦିନଟାକୁ କହୁଛନ୍ତି କି ମୁଁ ନିହତ କରିଦେଇଛି, ତାଙ୍କ ସମୟ ଯେତେବେଳେ ଆଇଲା ସେ ସେତେବେଳେ, ନା କଣ? ଅର୍ଥ ହଉଛି ଭଗବାନ କହୁଛନ୍ତି ମାରିବାର, ତୁମେ ଯୋଉ କହୁଥିଲ ଆଗରୁ କି ମୁଁ ଏମାନଙ୍କୁ ମାରିଲେ ମତେ ପାପ ଲାଗିବ, ବାସ୍ତବିକ ତମକୁ ପାପ ଲାଗିବନି। କାହିଁକି ନା ଏମାନେ ମୋ ଦ୍ଵାରା ହିଁ ଆଗରୁ ଯୋଉ ଦିନ ଏମାନେ ଅଧର୍ମର ସାଥୀ ଦେଇଛନ୍ତି, ଏମାନଙ୍କର ମୃତ୍ୟୁ ହେଇଯାଇଛି, ମୋ ହାତରେ ସେମାନଙ୍କର ମୃତ୍ୟୁ ହେଇଯାଇଛି, ହଁ ନା? କେବଳ ତୁମେ ଉଠ, ତୁମେ ଅସ୍ତ୍ର ଚଲାଅ ଏବଂ ତୁମେ ଯଶ ପ୍ରାପ୍ତ ହୁଅ। ତେଣୁ ତୁମେ ହଉଛ କଣ ନା ତୁମେ ହଉଛ ନିମିତ୍ତ ମାତ୍ର, ତୁମେ ବାସ୍ତବିକ କାରଣ ନୁହଁ। ମୁଁ ହଉଛି କାରଣ ଏବଂ ତୁମେ ହଉଛ ମୋର କାରଣର, ତୁମେ ହଉଛ ଇନଷ୍ଟ୍ରୁମେଣ୍ଟ, ହଁ ନା? ଯେମିତି କି ଡକ୍ଟର ଜଣେ ଅପରେସନ କରନ୍ତି, କିନ୍ତୁ ସେ ଡକ୍ଟରଙ୍କ ହାତରେ ସିଜର ଯେମିତି, ସେମିତି ଭଗବାନଙ୍କ ହାତରେ ଅପରେସନ କଲା ବେଳେ ଡକ୍ଟରଙ୍କ ହାତରେ ସିଜର ଯେମିତି, ସେମିତି ଭଗବାନଙ୍କ ହାତରେ ଅର୍ଜୁନ ହଉଛନ୍ତି ଇନଷ୍ଟ୍ରୁମେଣ୍ଟ ଏବଂ ଭଗବାନ ଅର୍ଜୁନଙ୍କୁ ସେ ଶ୍ରେୟ ଦେବାକୁ ଚାହୁଁଛନ୍ତି। ସେଥିପାଇଁ କହୁଛନ୍ତି କି ଅର୍ଜୁନ, ତୁମେ ଉଠ, ଯୁଦ୍ଧ କର, ଏମାନଙ୍କୁ ମାର ଏବଂ ଏମାନଙ୍କୁ ମାରିଲେ ତମକୁ କେବେ ପାପ ଲାଗିବ ନାହିଁ, କାରଣ ଏମାନେ ଅଧର୍ମୀ। ତେଣୁ ତୁମେ ଉଠ ଏବଂ ଯୁଦ୍ଧ କର। ତ ଭଗବାନ ଏଇ ସେନ୍ସରେ କହୁଛନ୍ତି ମାତାଜୀ। ସେଇ ଦିନ ମାରିବା, ଏ ଦିନ ମାରିବା, ଏ କଥା କହୁନାହାନ୍ତି। ଭଗବାନ କହୁଛନ୍ତି କି ଉଠ ଏବଂ ତୁମେ ନିମିତ୍ତ ମାତ୍ର ବନି ତୁମେ ଇନଷ୍ଟ୍ରୁମେଣ୍ଟ ଭାବରେ କାର୍ଯ୍ୟ କର। ତୁମେ କର୍ତ୍ତା ଭାବରେ କାର୍ଯ୍ୟ କର ନାହିଁ, ତୁମେ ନିମିତ୍ତ ଭାବରେ କାର୍ଯ୍ୟ କର। ହରେ କୃଷ୍ଣ। ଓକେ ମାତାଜୀ। ହରେ କୃଷ୍ଣ, ଆଜ୍ଞା। ଆଜ୍ଞା, ଧନ୍ୟବାଦ। ହରେ କୃଷ୍ଣ। ଆଉ କାହାର କିଛି ପ୍ରଶ୍ନ ଅଛି? ନହେଲେ ଆମେ କ୍ଲାସକୁ ଏଇଠି ଶେଷ କରିବା। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। यदक्षरपदभ्रष्टं मात्रहीनं तु यत् भवेत् तत्सर्वं क्षम्यतां देव, नारायण नमस्तुते। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। अनंत कोटि वैष्णव भक्त वृंद की जय। କରନ୍ତୁ। ଅଲରେଡି ଆମେ ଭକ୍ତି ଯୋଗରେ ପହଞ୍ଚି ଗଲେଣି। ଆପଣ ମାନେ ସମସ୍ତେ ଭଗବାନଙ୍କର ଭକ୍ତି ଯୋଗରେ ପହଞ୍ଚି ଗଲେଣି। ତ ସମସ୍ତେ ଅନମ୍ୟୁଟ କରି କୁହନ୍ତୁ, ଅନନ୍ତ କୋଟି ବୈଷ୍ଣବ ଭକ୍ତ ବୃନ୍ଦ କି ପ୍ରଭୁପାଦ की ଜୟ। श्रीला गुरुदेव की ଜୟ। हरिनाम संकीर्तन की ଜୟ। हरे कृष्ण महामंत्र की ଜୟ। धर्म हरिनाम संकीर्तन की जय, हरे कृष्ण महामंत्र की ଜୟ। वृंद की जय। ବହୁତ ଧନ୍ୟବାଦ ସମସ୍ତଙ୍କୁ। ସମସ୍ତେ କାଲି ଭକ୍ତି ଯୋଗରେ ଆମେ ସମସ୍ତେ ଯୋଡି ହେବା। ଦେଖିବା ଭଗବାନ ଆମକୁ କେତେ ସୁନ୍ଦର ଟ୍ରିକ୍ କହିଛନ୍ତି। ଭକ୍ତି ଯୋଗରେ ଭଗବାନ କହିଛନ୍ତି କି କେମିତି କେମିତି ଆମେ ଭଗବାନଙ୍କ ସହିତ ଭକ୍ତିରେ ଯୋଡି ହେଇପାରିବା। ତ ଅନୁରୋଧ, ସମସ୍ତେ କାଲି ଭକ୍ତି ଯୋଗରେ ଜଏନ କରିବା ପାଇଁ। ଧନ୍ୟବାଦ ସମସ୍ତଙ୍କୁ। ହରେ କୃଷ୍ଣ।